ହ୍ୟାଲୋ ଏଭ୍ରିୱାନ୍, ଆଜିର ଓଡ଼ିଆ ଗ୍ରାମାର କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ସର୍ବନାମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍ ଡିସ୍କସନ୍ କରିବା। ହେଲା, ଆମେ କେବଳ ଡିସ୍କସନ୍ କରିବାନି, ଆମେ ପ୍ରତି କୋଶ୍ଚିନ୍କୁ ପୋଷ୍ଟମର୍ଟମ୍ କରିବା। ଦେଖ, ଆମର କୋଶ୍ଚିନ୍ ଗୁଡ଼ାକ କେମିତି ରହୁଛି। ସବୁ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ହେଲା, ଆମର ଓଡ଼ିଶାର ବିଭିନ୍ନ ଏକ୍ଜାମ୍ରେ ପଡ଼ିଥିବା କୋଶ୍ଚିନ୍ ଗୁଡ଼ାକୁ ହିଁ ଆମେ ଡିସ୍କସନ୍ କରିବା। ଦେଖ, ଯେମିତି 3 ନମ୍ବର କୋଶ୍ଚିନ୍ରେ ଆମର ପୋଲିସ ଏସ୍ଆଇ, ଏଏସ୍ଆଇ 2022 ଏକ୍ଜାମ୍ରେ ପଡ଼ିଛି। ଓପିଏସ୍ସି ଏଏସ୍ଓ 2022ରେ ପଡ଼ିଥିଲା। ଓଏସ୍ଏସ୍ସି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଏଇ ଏକ୍ଜାମ୍ରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସିଥିଲା। ସେମିତି ସେକେଣ୍ଡ କୋଶ୍ଚିନ୍ ଦେଖ, ଏଇଟା ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପଡ଼ିଥିଲା, ଓଟିଇଟି ଏକ୍ଜାମ୍ରେ ପଡ଼ିଥିଲା। ପୁଣି ତୁମେମାନେ ଦେଖିପାରିବ, ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ଏହି କୋଶ୍ଚିନ୍ଟି ପଡ଼ିଥିଲା। ହେଲା, ପୁଣି ଦେଖ, ଇଏ ଆମର ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ପଡ଼ିଥିଲା। ଇଏ ଓପିଏସ୍ସି ଏଏସ୍ଓ 2022ରେ ପଡ଼ିଛି ଏଇ କୋଶ୍ଚିନ୍ଟି। ଏମିତି ଆମର ସବୁ କୋଶ୍ଚିନ୍ର ତଳେ କେଉଁ ଏକ୍ଜାମ୍ରେ ପଡ଼ିଛି, ସେଇ ଏକ୍ଜାମ୍ର ନାଁ ମଧ୍ୟ ଲେଖା ହେଇଛି। ବୁଝିପାରିଲ? କେଉଁ ଏକ୍ଜାମ୍ରେ ପଡ଼ିଛି, ଏକ୍ଜାମ୍ର ନେମ୍ ମଧ୍ୟ ମେନସନ୍ ଅଛି। ଆମେ ଆଜିର କ୍ଲାସ୍ରେ ଗୋଟେ ଗୋଟେ କରି ସବୁ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ହେଲା, ଦେଖ, ଏକ୍ଜାମ୍ରେ ତ ବହୁତ ଆମର ପ୍ରିଭିୟସ୍ ଇୟର୍ ବହୁତ କୋଶ୍ଚିନ୍ ପଡ଼ିଛି। ସେଇ ମଧ୍ୟରୁ ଆମର ସିଲେକ୍ଟେଡ଼୍ କୋଶ୍ଚିନ୍ ଗୁଡ଼ା, ଗୋଟେ ପ୍ରକାର କୋଶ୍ଚିନ୍ ତ ମୁଁ 10ଟା କୋଶ୍ଚିନ୍ ରଖିପାରିବିନି ନା। ହେଲା, ତେଣୁ ସେଗୁଡ଼ିକ ମଧ୍ୟରୁ ଗୋଟେ କୋଶ୍ଚିନ୍କୁ ବାଛିକି ଆମର ରଖାଯାଇଛି। ଆମେ ପ୍ରତି କୋଶ୍ଚିନ୍କୁ ଗୋଟେ ଗୋଟେ କରି ଆଲୋଚନା କରିବା। ତା ପୂର୍ବରୁ ଆମର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଦୁଇଟା ଛୋଟିଆ ଟ୍ରିକ୍ସଟେ ମୁଁ କହିବା ଭୁଲି ଯାଇଥିଲି, ନିର୍ଦ୍ଦେଶାତ୍ମକ ସର୍ବନାମ ଏବଂ ନିର୍ଣ୍ଣାୟକ ସର୍ବନାମର। ହେଲା, ସେଇ ଦୁଇଟା ଛୋଟ ଟ୍ରିକ୍ସ ଦୁଇଟାକୁ, କନସେପ୍ଟ ଦୁଇଟାକୁ ଆମେ ଟିକେ ଡିସ୍କସନ୍ କରିଦେବା। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତୁମେମାନେ କନସେପ୍ଟ କ୍ଲାସ୍କୁ ପ୍ରଥମେ ଦେଖ। ହେଲା, କନସେପ୍ଟ ବୁଝିଲେ ଯାଇକି ଆମର ଏମ୍ସିକ୍ୟୁଜ୍ ଗୁଡ଼ା ଆରାମସେ କରିପାରିବ। ଯଦି କନସେପ୍ଟ କ୍ଲିଅର୍ ନାହିଁ, ଏମ୍ସିକ୍ୟୁଜ୍ ହଜାରେ ପ୍ରାକ୍ଟିସ୍ କଲେ ବି କିଛି ଫାଇଦା ନାହିଁ। ବୁଝିପାରିଲ ତ? ତେଣୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତୁମେମାନେ ପ୍ରଥମେ କନସେପ୍ଟ କ୍ଲାସ୍ଟିକୁ ଦେଖ। ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ପଢ଼େଇଥିଲି ନିର୍ଦ୍ଦେଶାତ୍ମକ ସର୍ବନାମ। କ'ଣ କହିଥିଲି ନା, ଯେଉଁ ସର୍ବନାମ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ତାକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ କହିବା। ନିର୍ଦ୍ଦେଶାତ୍ମକ ସର୍ବନାମର ଉଦାହରଣରେ କ'ଣ କହିଥିଲେ? ଏ, ଏହା, ଏହି, ତାହା, ଏ ସବୁ ଗୁଡ଼ିକ ଆମର କ'ଣ ନା ନିର୍ଦ୍ଦେଶାତ୍ମକ ସର୍ବନାମ। ଏବଂ ଉଦାହରଣ ମଧ୍ୟ ବୁଝେଇଥିଲି, ଏଇ ଲୋକଟି ଚରିତ୍ରବାନ। ଏ ହେଉଛି ଏଠାରେ ନିର୍ଦ୍ଦେଶାତ୍ମକ ସର୍ବନାମ, କାହିଁକି ନା ଏ ପଦଟି ଆମର କାହାକୁ, ଲୋକ ପଦକୁ ନିର୍ଦ୍ଦେଶ କରୁଛି। ଲୋକ ଆମର କି ପ୍ରକାର ପଦ? ବିଶେଷ୍ୟ ପଦ, ହଁ ନା ନାହିଁ? ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଛି। ତେଣୁ ଏ ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ଆମର ଡେଫିନେସନରେ କ'ଣ ଲେଖା ହେଇଛି ନା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାଏ, ତାକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ କହିବା। ତା ମାନେ କ'ଣ, ଖାଲି ଯଦି ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବ, ତାକୁ ହିଁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ କହିବା କି? ସେଇଟା ନୁହେଁ ପିଲାମାନେ। ଦେଖ, ଯଦି ବିଶେଷଣ ପଦକୁ ନିର୍ଦ୍ଦେଶ କରିଥିବ, ତାକୁ ବି ଆମେ କ'ଣ କହିବା? ନିର୍ଦ୍ଦେଶାତ୍ମକ ସର୍ବନାମ କହିବା। କ'ଣ ପାଇଁ? ଦେଖ, ଆମେ ସର୍ବନାମ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ସର୍ବନାମ ଆମେ କାହାକୁ କହିବା ନା, ବିଶେଷ୍ୟ, ବିଶେଷଣ, ବାକ୍ୟାର୍ଥ ଏବଂ ବାକ୍ୟ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ କହିବା, ହଁ ନା ନାହିଁ? ଯେହେତୁ ଆମର କ'ଣ ନା ବିଶେଷ୍ୟଟା ମେନଲି ବହୁତ ବ୍ୟବହାର କରାଯାଏ, ବିଶେଷ୍ୟ ପଦ ବଦଳରେ ହିଁ ସର୍ବନାମ ପଦ ମୁଖ୍ୟତଃ ବ୍ୟବହାର କରାଯାଏ। ତେଣୁ ସବୁ ଡେଫିନେସନରେ କ'ଣ ବିଶେଷ୍ୟ ବିଶେଷ୍ୟ ଲେଖା ହେଇଛି। ହେଲା, ତେଣୁ ତୁମେ କ'ଣ ଜାଣିଲ ଯେ ଯଦି ଗୋଟେ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବ, ବିଶେଷଣ ପଦକୁ ନିର୍ଦ୍ଦେଶ କରୁଥିବ, ନହେଲେ ଆମର କ'ଣ ବାକ୍ୟାର୍ଥ, ଅର୍ଥାତ୍ ବାକ୍ୟର ଅର୍ଥକୁ ଯଦି ନିର୍ଦ୍ଦେଶ କରୁଥିବ, ନହେଲେ ଆମର ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହାର ହୋଇଥିବ, ହଁ ନା ନାହିଁ? ବାକ୍ୟ ପରିବର୍ତ୍ତେ ମାନେ ପୁରା ଗୋଟେ ବାକ୍ୟକୁ ସେ ନିର୍ଦ୍ଦେଶ ଯଦି କରୁଥିବ, ତାକୁ ବି ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ କହିବା। ବୁଝିପାରିଲ? ଏସବୁ ଉଦାହରଣ, ଏଇ ସବୁ ଉଦାହରଣ ମୁଁ ତୁମମାନଙ୍କୁ ଅଲରେଡ଼ି ବୁଝେଇ ସାରିଛି। ଯେଉଁମାନେ କ୍ଲାସ୍ ଦେଖିନାହ, ତୁମେ ଦେଖିଦେବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ହେଲା ତ? ତ ଦେଖ, ବିଶେଷଣ ପଦକୁ ଯଦି ନିର୍ଦ୍ଦେଶ କରୁଥିବ, ତାକୁ ବି ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ କହିବା। ତାର ଉଦାହରଣ ମୁଁ ଦେଉଛି, ଦେଖ। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଏଇଟା ବି ମୁଁ ଗତ କ୍ଲାସ୍ରେ ଡିସ୍କସନ୍ କରିଥିଲି। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହଁ। ସେପରି ପଦଟି କାହାକୁ ନିର୍ଦ୍ଦେଶ କରୁଛି? ଚତୁରକୁ। ଚତୁର ଆମର କି ପ୍ରକାର ପଦ? ବିଶେଷଣ ପଦ, ହଁ ନା ନାଇଁ? ଚତୁର ହେଉଛି ଆମର ବିଶେଷଣ ପଦ। ତେଣୁ ଚତୁର, ସେପରି ପଦଟି ବିଶେଷଣ ପଦକୁ ନିର୍ଦ୍ଦେଶ କରୁଛି। ତେଣୁ ସେପରି ଆମର କ'ଣ ହେଇଯିବ? ନିର୍ଦ୍ଦେଶାତ୍ମକ ସର୍ବନାମ ହେବ। ବୁଝିପାରିଲ? ସେପରିଟା ଆମର ନିର୍ଦ୍ଦେଶାତ୍ମକ ସର୍ବନାମ ହେବ। ଏଇଟା ଆମର କ'ଣ ଆପେକ୍ଷିକ ସର୍ବନାମ ହେବ ନାହିଁ। ବୁଝିପାରିଲ? ଆପେକ୍ଷିକ ସର୍ବନାମ ହେବ ନାହିଁ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ହେବ ନାହିଁ। ସେପରି ଏହି ବାକ୍ୟରେ କେବେ ବି ଆମର କ'ଣ ଆପେକ୍ଷିକ ସର୍ବନାମ ହେବ ନାହିଁ। କ'ଣ ପାଇଁ ହେବ ନାହିଁ? ଦେଖ, ପିତା ଚତୁର, ଏଇଟା ପୁରା ଗୋଟେ ସମ୍ପୂର୍ଣ୍ଣ ବାକ୍ୟଟା ନା ନୁହେଁ? ପୁରା ସମ୍ପୂର୍ଣ୍ଣ ବାକ୍ୟଟା। ଏଇ ବାକ୍ୟଟା ୟା ଉପରେ ନିର୍ଭରଶୀଳ କି? ନାହିଁ ନା। ଆମର ଆପେକ୍ଷିକ ସର୍ବନାମ ଗୁଡ଼ିକ ଯୋଡ଼ା ହେଇକରି ଆସନ୍ତି, ହଁ ନା ନାଇଁ? ପେୟାର ଭାବରେ ବ୍ୟବହୃତ ହୋଇଥାନ୍ତି। ତେଣୁ ଏଠାରେ ତ ସେପରିଟା ଯୋଡ଼ା ହେଇକି ଆସିନି ନା। ଇଏ କେବଳ କ'ଣ ସିଙ୍ଗିଲ୍ ଗୋଟେ ସର୍ବନାମ ପଦଟି ବ୍ୟବହାର ହେଇଛି ଏବଂ ଏହି ପଦଟି ଏହାକୁ ଅପେକ୍ଷା କରିଛି ସତ, କିନ୍ତୁ ଏହି, ସରି, ଏହି ବାକ୍ୟଟି ଏହାକୁ ଅପେକ୍ଷା କରିଛି ସତ, କିନ୍ତୁ ପିତା ଚତୁର ଏହି ବାକ୍ୟଟି ଏହାକୁ ଅପେକ୍ଷା କରିଛି କି? ଅପେକ୍ଷା କରିନାହିଁ। କିନ୍ତୁ ଆପେକ୍ଷିକ ସର୍ବନାମ ଗୁଡ଼ିକ କ'ଣ ପରସ୍ପରକୁ ଅପେକ୍ଷା କରିଥାନ୍ତି। ତେଣୁ ଏଠାରେ ସେପରିଟା ଆମର କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ ହେବ। ବୁଝିପାରିଲ? ନିର୍ଦ୍ଦେଶାତ୍ମକ ସର୍ବନାମ। ସେମିତି ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ଏଠାରେ ତାହା କାହାକୁ ଡିନୋଟ୍ କରୁଛି? କାହାକୁ ନିର୍ଦ୍ଦେଶ କରୁଛି? ଧାର୍ମିକକୁ। ରାବଣ କ'ଣ ନଥିଲେ? ରାବଣ ଧାର୍ମିକ ନଥିଲେ, ହଁ ନା ନାଇଁ? ଧାର୍ମିକ ଆମର କ'ଣ, କି ପ୍ରକାର ପଦ? ଧାର୍ମିକ ହେଉଛି ଆମର ବିଶେଷଣ ପଦ। ତେଣୁ ଏଠାରେ ଆମେ ଏଇ ଯେଉଁ ତାହା ପଦଟି ବିଶେଷଣ ପଦକୁ ନିର୍ଦ୍ଦେଶ କରୁଛି। ତେଣୁ ତାହା ହେଉଛି ଆମର କି ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ। ଏଠାରେ ଏହା ଆପେକ୍ଷିକ ସର୍ବନାମ ନୁହେଁ। ଯାହା ତାହା ଯଦି ଆସିଥାନ୍ତା ଏଠି, ଯେପରି ସେପରି, ଏଠି ଯଦି ଯେପରି ସେପରି ଆସିଥାନ୍ତା ଏବଂ ଏଠାରେ ଯାହା ତାହା ଯଦି ଆସିଥାନ୍ତା, ଯାହା ତାହା ଏମିତି ପେୟାର ହେଇକି ଯଦି ଆସିଥାନ୍ତା, ତାକୁ ଆମେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହିଥାନ୍ତେ। ବୁଝିପାରିଲ? ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି ତୁମମାନଙ୍କୁ ପୂର୍ବ କ୍ଲାସ୍ରେ। କ'ଣ ସେଇଟା ନା, ଦେଖ, ନିର୍ଦ୍ଦେଶ କରିବା ମାନେ କ'ଣ? ଗୋଟେ ଜିନିଷଟା ନିକଟରେ ଥିବ, ସେଟାକୁ ନିର୍ଦ୍ଦେଶ କରି କହିବା, ନହେଲେ ଆଉ ଗୋଟେ ଜିନିଷଟା ଦୂରରେ ଥିବ, ସେଇଟାକୁ ନିର୍ଦ୍ଦେଶ କରି କହିବା, ହଁ ନା ନାଇଁ? ଯେମିତି ଏ, ଏହା, ଏହି, ଏଇ, ସେଇ, ଏମାନେ, ଏଗୁଡ଼ିକ, ଏସବୁ କ'ଣ ପାଖରେ ଯେଉଁ ଜିନିଷ ଥାଏ, ପାଖରେ ଯେଉଁ ବସ୍ତୁ ଥାଏ, ତାକୁ ନିର୍ଦ୍ଦେଶ କରିବା ପାଇଁ କୁହାଯାଏ, ହଁ ନା ନାଇଁ? ସେମିତି ତାହା, ସେ, ସେହି, ସେମାନେ, ଏସବୁ କ'ଣ, ସେଗୁଡ଼ିକ, ଏସବୁ ଦୂରରେ ଯେଉଁ ଜିନିଷ ଥିବ, ତାକୁ ନିର୍ଦ୍ଦେଶ କରିବା ପାଇଁ କୁହାଯାଏ, ହଁ ନା ନାଇଁ? ଦେଖ, ନିକଟ ଦୂର ମାନେ ଏଠାରେ କ'ଣ ବୁଝାଉଛି? ନିକଟ ଦୂର ମାନେ କେବଳ ଫିଜିକାଲି ପାଖରେ ଥିବା ଜିନିଷକୁ ବୁଝାଉ ନାହିଁ। ହେଲା? ନିକଟ କହିଲେ ଏଠାରେ କ'ଣ ବର୍ତ୍ତମାନ ଟେନ୍ସକୁ ବୁଝାଉଛି। ଦୂର କହିଲେ ଅତୀତ ଟେନ୍ସକୁ ବୁଝାଉଛି। ହେଲା? ଅତୀତ କାଳକୁ ବୁଝାଉଛି। କେମିତି ବୁଝାଉଛି ଦେଖ, ଉଦାହରଣ ଦେଖ। ଏଇ ହିଁ ସେଇ ହଜିଲା ମୂର୍ତ୍ତି। ହେଲା? ମାନେ ଏଇ ମୂର୍ତ୍ତି ମାନେ କ'ଣ? ବର୍ତ୍ତମାନ ଯେଉଁଟା ଅଛି, ତାକୁ ନିର୍ଦ୍ଦେଶ କରି କୁହାଯାଉଛି ଏଇ ମୂର୍ତ୍ତି, ହଁ ନା ନାଇଁ? ଏଇ ହିଁ ତ ଏଇଟା ଆମର କ'ଣ ନିର୍ଦ୍ଦେଶ, ପାଖରେ ଥିବା ବା ବର୍ତ୍ତମାନ ଯେଉଁଟା ଜିନିଷଟା ଅଛି, ମୂର୍ତ୍ତିଟା ଅଛି, ତାକୁ ନିର୍ଦ୍ଦେଶ ପାଇଁ କୁହାଯାଉଛି, ନିର୍ଦ୍ଦେଶ କରିକି କୁହାଯାଉଛି। ତେଣୁ ଏଇଟା ନିର୍ଦ୍ଦେଶାତ୍ମକ ସର୍ବନାମ ହେଲା। ଏଇଟା ନିର୍ଦ୍ଦେଶାତ୍ମକ ସର୍ବନାମ। ସେମିତି ଏଇ ହିଁ ସେଇ, ସେଇ ମାନେ ଅତୀତରେ ଏଇ ମୂର୍ତ୍ତିଟାକୁ ସେ ଦେଖିଥିଲା, ହଁ ନା ନାଇଁ? ସେଇଥିପାଇଁ ତାକୁ ରେଫର କରି କହୁଛି ସେଇ ହଜିଲା ମୂର୍ତ୍ତି ହେଉଛି ଏଇଟା। ତାମାନେ ସେଇ ଏଠାରେ କ'ଣ ଅତୀତ କାଳକୁ ବୁଝାଉଛି, ହଁ ନା ନାଇଁ? ଆଉ ସେଇଟା ଏହି ମୂର୍ତ୍ତିକୁ ହିଁ ନିର୍ଦ୍ଦେଶ କରୁଛି। ତେଣୁ ସେଇ ବି ଆମର ହେଇଯିବ କ'ଣ? ଏଇ ଏବଂ ସେଇ ଏଠାରେ ନିର୍ଦ୍ଦେଶାତ୍ମକ ସର୍ବନାମ। ବୁଝିପାରିଲ? ସେମିତି ଉପର ଉଦାହରଣ ଦେଖ। ମଦନ ଯାହା ଯେମିତି ଦେଖିଲା, ତାହା ସେମିତି କହିଲା। ଦେଖ, ଯଦି ଏଠାରେ କେବଳ ଯାହା ତାହା ପେୟାର ହେଇକି ଆସିଥାନ୍ତେ, ତାହେଲେ ସେଇଟା ଆପେକ୍ଷିକ ସର୍ବନାମ ହେଇଥାନ୍ତା। ନହେଲେ ଆମର ଯେମିତି ସେମିତି ଯଦି ପେୟାର ହେଇକି ଖାଲି ଆସିଥାନ୍ତେ, ସେଇଟା ଆମର ଆପେକ୍ଷିକ ସର୍ବନାମ ହେଇଥାନ୍ତା। କିନ୍ତୁ ଏଠାରେ ଯାହା ଯେମିତି ତାହା ସେମିତି, ଏଇଟା ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ହେଲା, ଏଇଟା ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। କେମିତି? ଦେଖ, ମଦନ ଯାହା ଯେମିତି ଦେଖିଲା, ମାନେ ଯାହା ଯେମିତି ଦେଖିଥିଲା, ଆଗରୁ ଦେଖିଛି ଗୋଟେ ଜିନିଷଟାକୁ, ଯେଉଁ ଅବସ୍ଥାରେ ବା ଯେମିତି ଦେଖିଥିଲା ତାହା ସେମିତି କହିଛି, ତାହା ସେମିତି କହିଲା, ହଁ ନା ନାଇଁ? ତା ମାନେ ଇଏ ଆମର ଅତୀତକୁ ନିର୍ଦ୍ଦେଶ କରୁଛି, ଏଇଟା ବର୍ତ୍ତମାନକୁ ନିର୍ଦ୍ଦେଶ କରୁଛି, ହଁ ନା ନାଇଁ? ଏଇଟା ଅତୀତ ସମୟକୁ ବୁଝାଉଛି, ଏଇଟା ବର୍ତ୍ତମାନ ସମୟକୁ ବୁଝାଉଛି। ଦୂର ଏବଂ ନିକଟ ବସ୍ତୁର ଅବସ୍ଥାକୁ ବୁଝିବ ନା ନାଇଁ? ଯାହା ଯେମିତି ଦେଖିଲା ତାହା ସେମିତି କହିଲା, ଏଠାରେ ନିର୍ଦ୍ଦେଶ ଅର୍ଥରେ ବ୍ୟବହାର ହେଇଛି। ତେଣୁ ଏଇ ଦୁଇଟା ହୋଇଯିବ ଆମର କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ, ନିର୍ଣ୍ଣାୟକ ସର୍ବନାମ। ଏଇଟାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ହଁ ନା ନାଇଁ? ପୁରା ବୁଝେଇଥିଲି, କେବଳ ମୁଁ ଏଇ ଉଦାହରଣ ଦେବା ପାଇଁ ଭୁଲି ଯାଇଥିଲି। ହେଲା, ତେଣୁ ସେଇଟାକୁ ଏଇ କ୍ଲାସ୍ରେ ମୁଁ କଭର୍ କରୁଛି। ନିର୍ଣ୍ଣାୟକ ସର୍ବନାମ ଆମେ କାହାକୁ କହୁଥିଲେ ନା, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହେଇକି ବିଶେଷ ପଦକୁ ନିର୍ଣ୍ଣୟ କରୁଥିବ, ହଁ ନା ନାଇଁ? ନିର୍ଣ୍ଣୟ କରିବା ମାନେ କ'ଣ? ଡିସିସନ୍ ନେବା, ହଁ ନା ନାଇଁ? କୌଣସି ଗୋଟେ ବସ୍ତୁକୁ, ଜିନିଷକୁ, ଘଟଣାକୁ, ନହେଲେ ଗୋଟେ ଲୋକ ଉପରେ ନିଜସ୍ୱ ମନ୍ତବ୍ୟ ଦେବାଟାକୁ ହିଁ ଆମେ କ'ଣ କହୁ ନା, ସେଇ ପ୍ରକାର ଯଦି ଅର୍ଥ ଦେଉଥିବ ବାକ୍ୟରେ, ତାକୁ ଆମେ କ'ଣ କହିବା? ନିର୍ଣ୍ଣାୟକ ସର୍ବନାମ କହିବା। ହେଲା, ଯେମିତି ଦେଖ ଉଦାହରଣ ଦେଖ, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ହେଲା, ତେଣୁ ରାକେଶ ଏବଂ ଦିନେଶ ଦୁଇ ସାଙ୍ଗ, ସେମାନଙ୍କୁ ମୁଁ ଅନୁଧ୍ୟାନ କଲା ପରେ ମୁଁ ନିଜସ୍ୱ ମନ୍ତବ୍ୟ ଦେଲି ଯେ ସେମାନେ ଭଲ ପାଠ ପଢ଼ନ୍ତି ଉଭୟେ, ହଁ ନା ନାଇଁ? ଏଠାରେ ଉଭୟେ କାହାକୁ ଡିନୋଟ୍ କରୁଛି? ରାକେଶ ଏବଂ ଦିନେଶକୁ। ଉଭୟେ ଭଲ ପାଠ ପଢ଼ନ୍ତି, ମୁଁ ତାଙ୍କୁ ଅନୁଧ୍ୟାନ କଲା ପରେ କହିଲି, ହଁ ନା ନାଇଁ? ଉଭୟେ ଭଲ ପାଠ ପଢ଼ନ୍ତି ବୋଲି, ହଁ ନା ନାଇଁ? ନହେଲେ ମୁଁ ତାଙ୍କୁ ଯଦି ଅନୁଧ୍ୟାନ କରିବିନି, ଏମିତି ନିଜର ମତ ଦେଇପାରିବି କି? ଦେଇପାରିବିନି, ହଁ ନା ନାଇଁ? ତେଣୁ ଏଠାରେ ଉଭୟ ହେଇଯିବ ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମର ଉଦାହରଣଟା କେବଳ ଦେବା ପାଇଁ ଭୁଲି ଯାଇଥିଲି। ଉଦାହରଣ ଗୁଡ଼ିକ ଦେଖ, ଉଭୟ, ସମସ୍ତ, ସବୁ, ସକଳ, ସଭିଏଁ, ହଁ ନା ନାଇଁ? ପ୍ରତ୍ୟେକ, ଅନ୍ୟ, ଅପର, ଆର, ଏସବୁ ହେଲେ ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ। ହେଲା, ଏସବୁ ହେଲେ ଆମର ନିର୍ଣ୍ଣାୟକ ସର୍ବନାମ। ମନେ ରଖିବ। ହେଲା, ନିର୍ଣ୍ଣାୟକ ସର୍ବନାମ ଟିକେ ଆମର କ'ଣ ଏକ୍ଜାମ୍ରେ ପଢ଼ିଲେ ଟିକେ କନଫ୍ୟୁଜ୍ ହୁଅନ୍ତି ପିଲାମାନେ। ତେଣୁ ଏସବୁକୁ ମୁଁ ଆଉ ଅଲଗା ସବୁ ମନେ ରଖିବା ପାଇଁ କହୁନି, କିନ୍ତୁ ଏସବୁକୁ ତୁମେ ଟିକେ ମନେ ରଖିଦେବ। ହେଲା, ଟ୍ରିକ୍ସ ହେଲା ଏଇଟା, ନିର୍ଣ୍ଣାୟକ ସର୍ବନାମର ଏଇଟାକୁ ତୁମେ ମନେ ରଖିକି ଯିବ। ହେଲା, ଆମର ଫାଷ୍ଟ କ୍ୱଶ୍ଚିନ୍ ହେଲା, ସର୍ବନାମ ପଦ କାହା ବଦଳରେ ବସିଥାଏ? କାହା ବଦଳରେ ବସିଥାଏ? ବିଶେଷଣ, ଅବ୍ୟୟ, କ୍ରିୟା ନା ବିଶେଷ୍ୟ? ମୁଁ ତୁମମାନଙ୍କୁ ପଢ଼େଇଛି, କାହା ବଦଳରେ ବସିଥାଏ ଆମର ସର୍ବନାମ ପଦ? ବିଶେଷ୍ୟ ବଦଳରେ, ବିଶେଷଣ ବଦଳରେ, ବାକ୍ୟାର୍ଥ ଅର୍ଥାତ୍ ବାକ୍ୟର ଅର୍ଥ ବଦଳରେ ମଧ୍ୟ ସର୍ବନାମ ପଦ ବସିଥାଏ ଏବଂ ବାକ୍ୟ ପରିବର୍ତ୍ତେ ମଧ୍ୟ ସର୍ବନାମ ପଦ ବସିଥାଏ, ହଁ ନା ନାଇଁ? ଏହି ଚାରୋଟି ବଦଳରେ ଆମର ସର୍ବନାମ ପଦର ବ୍ୟବହାର କରାଯାଏ। କିନ୍ତୁ ଅପସନ୍ରେ ତ ଆମର ବିଶେଷଣ ବି ଅଛି, ବିଶେଷ୍ୟ ବି ଅଛି, ତାହେଲେ ଆମର ଆନ୍ସର୍ କେଉଁଟା ହେବ? ଦେଖ, ମୁଁ ତୁମମାନଙ୍କୁ କହିଛି ଟିକେ ଆଗରୁ, କ'ଣ କହିଲି? ମୁଖ୍ୟତଃ ଆମର ସର୍ବନାମ ପଦଟି କାହା ବଦଳରେ ବସିଥାଏ? ବିଶେଷ୍ୟ ବଦଳରେ ହିଁ ବସିଥାଏ। ତେଣୁ ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆମର ନେକ୍ସଟ କ୍ୱଶ୍ଚିନ୍ ହେଲା, କେଉଁ କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? କାରକ ଯୁକ୍ତ ହେଲେ, ନା ବହୁବଚନ ହେଲେ, ନା ସମ୍ବନ୍ଧ ଯୁକ୍ତ ହେଲେ, ନା ବିଭକ୍ତି ଯୁକ୍ତ ହେଲେ? କେଉଁଟା ହେବ ଆମର ଆନ୍ସର୍? ଦେଖ, କାରକ ଯୁକ୍ତ ହେଲେ ବି ଆମର ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। ବହୁବଚନ ହେଲେ ମଧ୍ୟ, ଏଇଟା ବାହୁବଚନ ନୁହେଁ, ବହୁବଚନ, ବହୁବଚନ ହେଲେ ମଧ୍ୟ ପଦର ଆକୃତିରେ ପରିବର୍ତ୍ତନ ହୁଏ। ସମ୍ବନ୍ଧ ଯୁକ୍ତ ହେଲେ ମଧ୍ୟ ଆମର ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। ଏବଂ ବିଭକ୍ତି ଯୁକ୍ତ ହେଲେ ମଧ୍ୟ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। ତାହେଲେ ଆମର ଆନ୍ସର୍ କେଉଁଟା ହେବ? ଆନ୍ସର୍ ଆମର ଅପସନ୍ ଡି ହେବ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। କେମିତି ହେବ ଦେଖ। କାରକ ଯୁକ୍ତ ହେଲେ, କାରକ ଯୁକ୍ତ ହେଲେ ଆମର କେମିତି ପରିବର୍ତ୍ତନ ହେଉଛି ସର୍ବନାମ ପଦ? ଦେଖ, ମୁଁ କହିଲି ମୁଁ ଯାଉଛି, ମୁଁ ଯାଉଛି। ପୁଣି ମୁଁ କହିଲି ମୋତେ ଡାକ, ମୋତେ ଡାକ। ମୁଁ କହିଲି ମୋ ଠାରୁ, ମୋ ଠାରୁ ବହି ନିଅ, ବହି ନିଅ। ହେଲା, ଏଠାରେ ମୁଁ କ'ଣ? ମୁଁ ହେଉଛି ସର୍ବନାମ ପଦ, କିନ୍ତୁ ଏଇଟା କ'ଣ? କର୍ତ୍ତାକାରକ, କର୍ତ୍ତାକାରକ। ମୋତେ ଡାକ, ଏଇଟା ବି ଆମର ସର୍ବନାମ ପଦ, କିନ୍ତୁ ଏଠାରେ ଏଇଟା କି କାରକ? କର୍ମକାରକ, ହଁ ନା ନାଇଁ? ପୁଣି ମୋ ଠାରୁ, ମୋ ଠାରୁ ଆମର କ'ଣ? ଏଇଟା ବି ଆମର ସର୍ବନାମ ପଦ ମୋ, କିନ୍ତୁ ଏଠାରେ କି କାରକ ହେଇଛି? ଅପାଦାନ କାରକ, ଅପାଦାନ କାରକ। ଏଇଠୁ ଆମେ କ'ଣ ଜାଣିଲେ ଯେ କାରକ ଯୁକ୍ତ ହେଲେ ମଧ୍ୟ ଆମର କ'ଣ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହେଉଛି। ମୁଁ, ମୁଁଟା କ'ଣ ହେଇଗଲା? ମୋତେ ହେଇଗଲା, ହଁ ନା ନାଇଁ? ଆକୃତି ପରିବର୍ତ୍ତନ ହେଇଗଲା। ପୁଣି ମୁଁଟା ଉପାଦାନ କାରକରେ କ'ଣ ହେଇଗଲା? ମୋ ଠାରୁ ହେଇଗଲା, ମୁଁରୁ ମୋ ଠାରୁ ହେଇଗଲା। ତେଣୁ ଆକୃତିରେ ପରିବର୍ତ୍ତନ ହେଇଗଲା। ତାହେଲେ ଆମର ଏଠୁ କ'ଣ ଜାଣିଲୁ ଯେ କାରକ ଯୁକ୍ତ ହେଲେ ମଧ୍ୟ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। କିନ୍ତୁ ହେଲେ ବି ଆମର ଆନ୍ସର୍ ଡି ହେବ ବିଭକ୍ତି ଯୁକ୍ତ ହେଲେ। କ'ଣ ପାଇଁ ଦେଖ, ମୁଁ ଏଠାରେ କ'ଣ? କର୍ତ୍ତାକାରକ, କିନ୍ତୁ ମୁଁ ଠାରେ କି ବିଭକ୍ତି ହେଇଛି? ପ୍ରଥମା ବିଭକ୍ତି ହେଇଛି। ହେଲା, ସେମିତି ମୋତେ ହେଉଛି କର୍ମକାରକ, କିନ୍ତୁ ମତେରେ ଆମର କି ବିଭକ୍ତି ହେଇଛି? ଦ୍ୱିତୀୟ ବିଭକ୍ତି ହେଇଛି। ସେମିତି ମୋ ଠାରୁ, ରୁ ଠାରୁ, ମାନଙ୍କ ଠାରୁ ଉପାଦାନ କାରକରେ କେତେ କେଉଁ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି ହୁଏ, ହଁ ନା ନାଇଁ? ତା ମାନେ ଏସବୁ କ'ଣ ବିଭକ୍ତି ଯୁକ୍ତ ହେଇକି ହିଁ ପରିବର୍ତ୍ତନ ହେଇଛି। ତେଣୁ ଏଠାରେ ଆମର ଯେହେତୁ ଅପସନ୍ରେ ବିଭକ୍ତି ଯୁକ୍ତ ହେଲେ ଅପସନ୍ ଅଛି, ତେଣୁ ଅପସନ୍ ଡି ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ସେମିତି ଆମର ବହୁବଚନ, ଏଇଟା ବାହୁବଚନ ନୁହେଁ, ବହୁବଚନ। ବହୁବଚନ ହେଲେ ମଧ୍ୟ ଆକୃତିରେ ପରିବର୍ତ୍ତନ ହୁଏ। ଯେମିତି ମୁଁ, ମୁଁଟା ଆମର ସର୍ବନାମ ପଦ, ଏହାର ବହୁବଚନ କ'ଣ ହେବ? ଆମେ ହେବ, ନା ନାଇଁ? ଆମେ, ଆମେମାନେ ବା ଆମ୍ଭେମାନେ। ତାମାନେ ଆକୃତିରେ ପରିବର୍ତ୍ତନ ହେଉଛି କି ନାହିଁ? ତୁ, ତୁଟା ବି ହେଇଯିବ। କ'ଣ ହେଇଯିବ? ତୁମେମାନେ। ବହୁବଚନ ହେଲେ ତୁମେମାନେ ହେଇଗଲା। ଆକୃତିରେ ପରିବର୍ତ୍ତନ ହେଲା କି ନାହିଁ? ପରିବର୍ତ୍ତନ ହେଇଗଲା, ତୁମେମାନେ ହେଇଗଲା। ମୁଁଟା ଆମେ, ଆମେମାନେ ହେଇଗଲା, ହଁ ନା ନାଇଁ? ଆକୃତିରେ ପରିବର୍ତ୍ତନ ହେଲା। ସେମିତି ଆମର ସମ୍ବନ୍ଧ ଯୁକ୍ତ ହେଲେ ମଧ୍ୟ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। କେମିତି ହୁଏ ଦେଖ। ମୁଁ, ମୁଁ ହେଉଛି ଆମର ସର୍ବନାମ ପଦ, ସେଇଟା ଯେତେବେଳେ ମୋର ହେଇଯାଉଛି, ଏଇଟା ହିଁ ତ ଆମର ସମ୍ବନ୍ଧ ପଦ। ସେମିତି ତୁମେ, ତୁମେଟା କ'ଣ ହେଇଯିବ? ତୁମର ହେଇଯିବ ସମ୍ବନ୍ଧ ଯୁକ୍ତ ହେଲେ। ଏଇଟା କ'ଣ? ସମ୍ବନ୍ଧ ପଦ, ହଁ ନା ନାଇଁ? ତେଣୁ ଆମର ସମ୍ବନ୍ଧ ଯୁକ୍ତ ହେଲେ ମଧ୍ୟ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। ହେଲା, କିନ୍ତୁ ହେଲେ ବି ଆମର କ'ଣ ନା ଏଠାରେ ଅପସନ୍ ଡି ହିଁ ହେବ ଆନ୍ସର୍। କ'ଣ ପାଇଁ ହେବ ଦେଖ। ମୁଁଟା ଯେଉଁ ମୋର ହେଲା, ଏଇଟା କ'ଣ? ମୋର ହେଉଛି କେତେ? ଆମର ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ପଦରେ ଆମର ଷଷ୍ଠୀ ବିଭକ୍ତି ହୁଏ। ତାମାନେ ଏଠାରେ ବି ବିଭକ୍ତି ହିଁ ଯୁକ୍ତ ହେଇଛି, ବିଭକ୍ତି ଯୁକ୍ତ ହେଇକି ହିଁ ଷଷ୍ଠୀ ବିଭକ୍ତି ହେଇଛି, ହଁ ନା ନାଇଁ? ତେଣୁ ଏଠାରେ ଆମର କ'ଣ ହେବ ନା ଅପସନ୍ ଡି ହିଁ ହେବ ରାଇଟ୍ ଆନ୍ସର୍। ଯଦି ସବୁଗୁଡ଼ିକ ଦେଇଥାନ୍ତା ଆନ୍ସର୍, ଯଦି ଆଉ ଗୋଟେ ଯଦି ଅପସନ୍ ଯଦି ଥାନ୍ତା ସବୁଗୁଡ଼ିକ, ସବୁଗୁଡ଼ିକ, ତାହେଲେ ଆମର ଅପସନ୍ ଇ ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଆମର କ'ଣ ଅପସନ୍ ଚାରୋଟି ଅପସନ୍ ହିଁ ଅଛି। ତେଣୁ ଆମର ଏଇ ଭିତରୁ ଆମକୁ ମୋଷ୍ଟ ଆପ୍ରୋପ୍ରିଏଟ୍ ବା ଆନ୍ସର୍ ବାଛିବାର ଅଛି, ହଁ ନା ନାଇଁ? ମୋଷ୍ଟ ଆପ୍ରୋପ୍ରିଏଟ୍ ହେଲା, ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଆମକୁ ବାଛିବାର ଅଛି। ତେଣୁ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଆମର 3 ନମ୍ବର କ୍ୱେଶ୍ଚିନ୍ ହେଲା, ମୁଁ ତାଙ୍କ ବିଷୟରେ ସବୁ ଜାଣେ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ସବୁ ଆମର କି କେଉଁ ପ୍ରକାର ସର୍ବନାମ? ଏହି କ୍ୱେଶ୍ଚିନ୍ଟି ପୋଲିସ ଏଏସ୍ଆଇ 2022ରେ ପଡ଼ିଛି, ଓପିଏସ୍ସି ଏଏସ୍ଓ ଏକ୍ଜାମ୍ 2022ରେ ପଡ଼ିଛି ଏବଂ ଓଏସ୍ଏସ୍ସି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏହି ଏକ୍ଜାମ୍ରେ ପଡ଼ିଥିଲା। କ'ଣ ହେବ ପିଲାମାନେ? ସବୁ, ସବୁ ଆମର କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ। ଟିକେ ପୂର୍ବରୁ ମୁଁ ପଢ଼ିଲି ସବୁ। ହେଲା, ଏଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ଏହି କ୍ୱେଶ୍ଚିନ୍ଟାକୁ ମଧ୍ୟ ଆମେ କ'ଣ କରିବା? ପୋଷ୍ଟମର୍ଟମ୍ କରିବା। ଦେଖ, ଏଠାରେ ମୁଁ କେଉଁ ପ୍ରକାର ସର୍ବନାମ? ଏଇଟା ହେଉଛି ପୁରୁଷବାଚକ ସର୍ବନାମ, ହଁ ନା ନାଇଁ? ଏଇଟା ହେଉଛି ପୁରୁଷବାଚକ ସର୍ବନାମ ବା ଯାହାକୁ ଆମେ ବ୍ୟକ୍ତିବାଚକ ସର୍ବନାମ କହୁଛୁ। ଆଉ ବିଷୟ କେଉଁ ପ୍ରକାର ପଦ? ଏଇଟା ହେଉଛି ଆମର ବିଶେଷ୍ୟ ପଦ। କେଉଁ କି ପ୍ରକାର ବିଶେଷ୍ୟ ପଦ? ଜାତିବାଚକ ବିଶେଷ୍ୟ। ହେଲା, ବିଷୟ, ବିଷୟରେ ହେଉଛି ଆମର କ'ଣ? ଜାତିବାଚକ ବିଶେଷ୍ୟ ପଦ। ଆଉ ଜାଣେ, ଜାଣେ କ'ଣ? କ୍ରିୟା, ସମାପିକା କ୍ରିୟା, ହଁ ନା ନାଇଁ? ସମାପିକା କ୍ରିୟା। ବୁଝିପାରିଲ? ଆଉ ତାଙ୍କ, ତାଙ୍କ କ'ଣ? ଏଇଟା ଆମର ପୁରୁଷବାଚକ ସର୍ବନାମ ବି ହେବ ଏବଂ ନିର୍ଦ୍ଦେଶାତ୍ମକ ସର୍ବନାମ ମଧ୍ୟ ହେବ। ହେଲା, ଦେଖ, ତାଙ୍କଟା ହେଉଛି ଆମର କ'ଣ? ଜଣେ ବ୍ୟକ୍ତି ବଦଳରେ ବ୍ୟବହାର ହେଇଛି, ହଁ ନା ନାଇଁ? ମୁଁ ତାଙ୍କ ବିଷୟରେ ସବୁ ଜାଣେ, ମାନେ ଜଣେ ଲୋକ ବିଷୟରେ କୁହାଯାଉଛି। ବ୍ୟକ୍ତି ବିଶେଷ ପାଇଁ ଯେଉଁ ସର୍ବନାମ ବ୍ୟବହାର କରାଯାଏ, ତାକୁ କ'ଣ କୁହାଯାଏ? ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ତେଣୁ ଏଇଟା ଆମର କ'ଣ? ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ହେଲା। ପୁଣି ଦେଖ, ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଅର୍ଥାତ୍ ତାଙ୍କ ଜଣେ ଲୋକକୁ ମୁଁ ନିର୍ଦ୍ଦେଶ କରିକି କହୁଛି, ହଁ ନା ନାଇଁ? ମୁଁ ତାଙ୍କ ବିଷୟରେ ସବୁ ଜାଣେ। ତେଣୁ ତାଙ୍କଟା ଆମର ନିର୍ଦ୍ଦେଶାତ୍ମକ ସର୍ବନାମ ମଧ୍ୟ ହେବ। ଅପସନ୍ରେ ଆମର ଯେଉଁଟା ଥିବ, ସେଇଟା ଆନ୍ସର୍ ହେବ। ବୁଝିପାରିଲ? ତେଣୁ ତୁମେ ଦେଖ, ଖାଲି ଘୋଷି ଦେବନି ତୁମେମାନେ। ଏଇ ଯେଉଁ ଟ୍ରିକ୍ସ ଗୁଡ଼ାକ ଦିଆହେଇଛି ଉଦାହରଣରେ, ସର୍ବନାମ ଗୁଡ଼ାକୁ ଘୋଷି ଦେବନି ଖାଲି, ସେନ୍ସଟାକୁ ବୁଝିବାକୁ ଚେଷ୍ଟା କର। ଏଇଠି ମୁଁ ତାଙ୍କ ବିଷୟରେ ସବୁ ଜାଣେ, ତା ମାନେ କ'ଣ? ତାଙ୍କୁ ମୁଁ ନିର୍ଦ୍ଦେଶ କରିକି କହୁଛି, ଜଣେ ଲୋକକୁ ନିର୍ଦ୍ଦେଶ କରିକି କହୁଛି, ହଁ ନା ନାଇଁ? ତେଣୁ ଏଇଟା କ'ଣ ହେଇଯିବ? ନିର୍ଦ୍ଦେଶାତ୍ମକ ସର୍ବନାମ ମଧ୍ୟ ହେବ। ଅପସନ୍ରେ ଯେଉଁଟା ଥିବ, ସେଇଟା ଆମର ରାଇଟ୍ ଆନ୍ସର୍ ହେବ। ଆମର 4 ନମ୍ବର କ୍ୱେଶ୍ଚିନ୍ ହେଲା, ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସମାସ, ସର୍ବନାମ, କାରକ ନା ବିଭକ୍ତି? ଏଇଟା ହେଉଛି ହାଲୁଆ କ୍ୱେଶ୍ଚିନ୍। ବୁଝିପାରିଲ? ସବୁଠାରୁ ସହଜ କ୍ୱେଶ୍ଚିନ୍ ଏଇଟା ପଡ଼ିଛି। ଦେଖ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2018ରେ ପଡ଼ିଥିଲା, ଓଟିଇଟି ପେପର୍ 2014ରେ ମଧ୍ୟ ପଡ଼ିଥିଲା। ହେଲା, ତାହେଲେ ଆମର ଦେଖ, ଯେଉଁ ପଦ ବଦଳରେ ଯଦି ଆମେ ଆଉ ଗୋଟେ ପଦ ବ୍ୟବହାର କରୁଛୁ, ସେଇ ପଦକୁ ଆମେ କ'ଣ କହିବା? ସର୍ବନାମ ପଦ କହିବା। ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ ଦର୍ଶାଅ? ରେଖାଙ୍କିତ ସର୍ବନାମ କେଉଁଟା? ଅନ୍ୟ। ଏଇଟା କି ପ୍ରକାର ସର୍ବନାମ ହେବ? ଆଜି ଆମେ ପଢ଼ିଲେ ନିର୍ଣ୍ଣାୟକ ସର୍ବନାମ, ହଁ ନା ନାଇଁ? ଅନ୍ୟ, ସବୁ, ଉଭୟେ, ନହେଲେ ପ୍ରତ୍ୟେକ, ସଭିଏଁ, ସକଳ। ହେଲା, ଏଇସବୁ ହେଲେ ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ, ହଁ ନା ନାଇଁ? ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ଏଇ କଥାଟା ମୁଁ କେମିତି ଜାଣିଲି? ମୁଁ ନିଜ ଜୀବନର ଅନୁଭୂତିରୁ ଜାଣିଲି, ହଁ ନା ନାଇଁ? ନିଜ ଏକ୍ସପିରିଏନ୍ସରୁ ଜାଣିଲି ଏବଂ ଏଇ ମନ୍ତବ୍ୟଟା ମୁଁ ନିଜର ମତ ଗୋଟେ ଦେଉଛି। ଏମିତି ଗୋଟେ ସେନ୍ସ ଦେଉନି କି? ଦେଉଛି। ତେଣୁ ଏଇଟା ହେଉଛି କ'ଣ? ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣୟ କରିକି କୁହାହେଉଛି ଯେ ଅନ୍ୟ ଲୋକଙ୍କୁ ସମ୍ମାନ ଯଦି ଦେବା, ନିଜର ସମ୍ମାନ ବଢ଼ିବ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯାହା ଅନ୍ୟର କ୍ଷତିକାରକ, ତାହା ହିଁ ଅମଙ୍ଗଳ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ସର୍ବନାମ? ଏଇଟା ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର 2021ରେ ପଡ଼ିଥିବା କ୍ୱେଶ୍ଚିନ୍। ହେଲା, ଏଠାରେ ରେଖାଙ୍କିତ ପଦ କେଉଁଟା? ଯାହା ଏବଂ ତାହା, ଏଇଟା କେଉଁ ପ୍ରକାର ସର୍ବନାମ? ଦେଖ, ଏଇଟା ଆମର ଯୋଡ଼ା ହେଇକି ଅଛନ୍ତି, ହଁ ନା ନାଇଁ? ବାକ୍ୟରେ ଯେଉଁ ସର୍ବନାମ ଯୋଡ଼ା ହେଇକି ଥିବେ ଏବଂ ପରସ୍ପରକୁ ଅପେକ୍ଷା କରିଥିବେ, ତାକୁ କେଉଁ ସର୍ବନାମ କୁହାଯାଏ? ପୂର୍ବ କ୍ଲାସ୍ରେ ମୁଁ ବୁଝେଇଥିଲି। କିଛି ମନେ ପଡ଼ୁଛି? ହେଲା, କେଉଁ ପ୍ରକାର ସର୍ବନାମ? ଆପେକ୍ଷିକ ସର୍ବନାମ। ଯେଉଁ ସର୍ବନାମ ବାକ୍ୟରେ ଯୋଡ଼ା ହେଇକରି ଥାନ୍ତି ଏବଂ ପରସ୍ପରକୁ ଅପେକ୍ଷା କରିଥାନ୍ତି, ହଁ ନା ନାଇଁ? ପରସ୍ପରକୁ ଅପେକ୍ଷା କରିଥାନ୍ତି, ଜଣକୁ ପାଇବ ମାନେ ଆଉ ଜଣକୁ ନିହାତି ପାଇବ। ହେଲା, ସେଇ ପ୍ରକାର ସର୍ବନାମକୁ ଆମେ ଆପେକ୍ଷିକ ସର୍ବନାମ କହିବା। ଠିକ୍ ଏହିପରି, ହଁ ନା ନାଇଁ? 7 ନମ୍ବର କ୍ୱେଶ୍ଚିନ୍ ହେଲା, ବାକ୍ୟ ମଧ୍ୟରେ ଡେସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। 6 ନମ୍ବର କ୍ୱେଶ୍ଚିନ୍ ତ ଥିଲା କି ପ୍ରକାର ସର୍ବନାମ? ଆପେକ୍ଷିକ ସର୍ବନାମ, ହଁ ନା ନାଇଁ? ଯେଉଁ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି ଏବଂ ଯୋଡ଼ା ହେଇକରି ଥାନ୍ତି, ତାକୁ କୁହାଯାଏ ଆପେକ୍ଷିକ ସର୍ବନାମ। ଆମର ଆପେକ୍ଷିକ ସର୍ବନାମର ଅନ୍ୟ ନାମ କ'ଣ? ସମ୍ବନ୍ଧବାଚକ ସର୍ବନାମ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ଓପିଏସ୍ସି ଏଏସ୍ଓ 2022ରେ ପଡ଼ିଥିବା କ୍ୱେଶ୍ଚିନ୍। ନେକ୍ସଟ ଦେଖ, ଯେଉଁମାନେ ବୁଝିପାରୁନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତୁମେ କନସେପ୍ଟ କ୍ଲାସ୍ଟାକୁ ପ୍ରଥମେ ଦେଖ, ତାପରେ ଏମ୍ସିକ୍ୟୁ ଆଟେଣ୍ଡ କରିବ, ହେଲା? 8 ନମ୍ବର କ୍ୱେଶ୍ଚିନ୍ ହେଲା, ଗଲି ଆଇଲି, ଏଇଟା ଅଇଲି ନୁହଁ, ଗଲି ଆଇଲି ଯାହା ଦେଖିଲି ତାହା କହିଲି। ଉକ୍ତ ବାକ୍ୟରେ ଯାହା ପଦର ସର୍ବନାମ ଚିହ୍ନିତ କର। ହେଲା, ସେ କହୁଛି ଯାହା ଏଠାରେ କେଉଁ ପ୍ରକାରର ସର୍ବନାମ? ଆତ୍ମବାଚକ, ନିର୍ଣ୍ଣାୟକ, ନିର୍ଦ୍ଦେଶକ ନା ସମ୍ବନ୍ଧବାଚକ? କେଉଁ ପ୍ରକାର ସର୍ବନାମ? ଦେଖ, ଏଠି ପେୟାର ଭାବରେ ୟୁଜ୍ ହେଇଛି ଯାହା ତାହା, ହଁ ନା ନାଇଁ? ପରସ୍ପରକୁ ଅପେକ୍ଷା କରିଛନ୍ତି। ତେଣୁ ଏଇଟା କ'ଣ? ସମ୍ବନ୍ଧବାଚକ ସର୍ବନାମ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ଓପିଏସ୍ସି ଏଏସ୍ଓ 2022ରେ ପଡ଼ିଛି। ସେମିତି 9 ନମ୍ବର କ୍ୱେଶ୍ଚିନ୍ ହେଲା, ସଠିକ୍ ସର୍ବନାମ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଯେ ଦେଶେ ଯାଇ ଡେସ୍ ଫଳ ଖାଇ। ଏଇଟା ଓ ଡବଲ୍ ଏସିର କ୍ୱେଶ୍ଚିନ୍। ସେ, ତା, ସେହି, ଯେ। ଯେ କ'ଣ? ସେ ଆପେକ୍ଷିକ ସର୍ବନାମ। ଟିକେ ଆଗରୁ କହିଲି, ଯେ ଦେଶେ ଯାଇ ସେ ଫଳ ଖାଇ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ହେଲା? ନେକ୍ସଟ, ପିଲାମାନେ ଡେସ୍ ବେଶୀ ଭଲ ପାଆନ୍ତି। ଯାହାକୁ, କାହାକୁ, ମହକୁ, ସମସ୍ତଙ୍କୁ। ଦେଖ, ଏଠି କ୍ୱେଶ୍ଚିନ୍ ମାର୍କ ଅଛି, ତେଣୁ ଏଠି ପ୍ରଶ୍ନବାଚକ ସର୍ବନାମ ଆସିବ। ପ୍ରଶ୍ନବାଚକ ସର୍ବନାମ କେଉଁଟା? ଏଇଟା କାହାକୁ, ନା? ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମ୍ରେ ପଡ଼ିଛି। ଆମର 11 ନମ୍ବର କ୍ୱେଶ୍ଚିନ୍ ହେଲା, ସର୍ବନାମରେ ବିଭକ୍ତିଯୁକ୍ତ ହୋଇ ପରିବର୍ତ୍ତିତ ହୋଇଥିବା ପଦକୁ କ'ଣ କୁହାଯାଏ? ଏଇଟା ହେଉଛି ଆମର ଓପିଏସ୍ସି ଏଏସ୍ଓ 2022ର କ୍ୱେଶ୍ଚିନ୍। ମିଶ୍ର ଆକୃତି, ଯୌଗିକ ଆକୃତି, ତିର୍ଯ୍ୟକ ଆକୃତି ନା ପରିବର୍ତ୍ତିତ ଆକୃତି? କ'ଣ କହିବା? ଦେଖ, ସର୍ବନାମରେ ଯେତେବେଳେ ବିଭକ୍ତିଯୁକ୍ତ ହୋଇ ପରିବର୍ତ୍ତିତ ହୋଇଥିବା ପଦକୁ ଆମେ କ'ଣ କହୁ ନା ତିର୍ଯ୍ୟକ ଆକୃତି କହୁ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍, ହେଲା? ଦେଖ, ଯେମିତି ମୁଁଟା ହେଉଛି ଗୋଟେ ସର୍ବନାମ। ଏଇଟାରେ ଯେତେବେଳେ ବିଭକ୍ତି ଯୁକ୍ତ ହେଉଛି, ମୁଁଟା ଦ୍ୱିତୀୟ ବିଭକ୍ତି ହେଲେ କ'ଣ ହେଇଯାଉଛି? ମୋତେ ହେଇଯାଉଛି। ତୃତୀୟ ବିଭକ୍ତି ହେଲେ କ'ଣ ହେଇଯାଉଛି? ମୋ ଦ୍ୱାରା ହେଇଯାଉଛି, ହଁ ନା ନାଇଁ? ତ ଏଇ ଯେଉଁ ମୋ, ଏଇ ଯେଉଁ ପ୍ରତ୍ୟୟ ତେ ପ୍ରତ୍ୟୟ ଲାଗିବା ପୂର୍ବରୁ ଯେଉଁ ମୋ, ଆମର ଏଇ ପରିବର୍ତ୍ତିତ ରୂପକୁ, ମୋଟାକୁ ଆମେ କ'ଣ କହିବା? ତିର୍ଯ୍ୟକ ଆକୃତି କହିବା। ବୁଝିପାରିଲ? ବିଭକ୍ତି ପ୍ରତ୍ୟୟ ଗ୍ରହଣ କରିବା ପୂର୍ବରୁ ଶବ୍ଦର ଯେ ପରିବର୍ତ୍ତିତ ରୂପ ହୁଏ, ତାହାକୁ ତିର୍ଯ୍ୟକ ଆକୃତି କୁହାଯାଏ। ଅର୍ଥାତ୍ ଦେଖ, ତେ ଏଠାରେ ଲାଗିଛି ପ୍ରତ୍ୟୟ କି ମୋ ଦ୍ୱାରା ଲାଗିଛି। ଏ ଯେଉଁ ମୋଟା ଆମର ମୁରୁ ପରିବର୍ତ୍ତନ ହେଇଛି, ଏହି ପରିବର୍ତ୍ତିତ ରୂପକୁ ହିଁ ତିର୍ଯ୍ୟକ ଆକୃତି କୁହନ୍ତି। ସେମିତି ତୁମେ, ତୁମେ ହେଲା ଆମର ସର୍ବନାମ। ଏଇଟା ଯେତେବେଳେ ବିଭକ୍ତି ଯୁକ୍ତ ହେଉଛି, କେମିତି ପରିବର୍ତ୍ତନ ହେଉଛି? ତୁମର ହେଇଯାଉଛି, ହଁ ନା ନାଇଁ? ତୁମକୁ ହେଇଯାଉଛି। ଦ୍ୱିତୀୟ ବିଭକ୍ତି ହେଲେ ତୁମକୁ ହେଇଯାଉଛି, ତୁମ ଦ୍ୱାରା ହେଇଯାଉଛି। ଏଇ ଯେଉଁ ତୁମ, ତୁମ, ଏଇ ତୁମଟାକୁ ଆମେ କ'ଣ କହିବା? ତିର୍ଯ୍ୟକ ଆକୃତି କହିବା। ବୁଝିପାରିଲ? ନେକ୍ସଟ ଆମର 12 ନମ୍ବର କ୍ୱେଶ୍ଚିନ୍ ହେଲା, ସିଏ ଯାଉଛି ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ସିଏ କେଉଁ ପ୍ରକାର ସର୍ବନାମ? ଏଇଟା ହେଉଛି ଓଏସ୍ଏସ୍ ସିଜିଏଲ୍ 2022ର କ୍ୱେଶ୍ଚିନ୍। ନିର୍ଦ୍ଦେଶାତ୍ମକ ସର୍ବନାମ ନା ପ୍ରଶ୍ନବାଚକ ସର୍ବନାମ ନା ବ୍ୟକ୍ତିବାଚକ ସର୍ବନାମ ନା ସମ୍ବନ୍ଧବାଚକ ସର୍ବନାମ? ଦେଖ, ଆମର ସମ୍ବନ୍ଧବାଚକ ସର୍ବନାମ ତ ହେବ ନାହିଁ, ହଁ ନା ନାଇଁ? ସେ ଯୋଡ଼ା ହେଇକି ଥାଏ। ତାପରେ ଆମର କ'ଣ, ପ୍ରଶ୍ନବାଚକ ସର୍ବନାମ ମଧ୍ୟ ହେବ ନାହିଁ। ସିଏ ଯାଉଛି ମାନେ ଜଣେ ଲୋକକୁ ନିର୍ଦ୍ଦେଶ କରିକି କୁହାଯାଉଛି, ହଁ ନା ନାଇଁ? ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ କରିକି କୁହାଯାଉଛି, ଗୋଟେ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିକି କୁହାଯାଉଛି। ତେଣୁ ଏଇଟା ଆମର କ'ଣ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ। ଅପସନ୍ ଏ ହେଇଯିବ ଆମର right answer. Next question, 13 number question ହେଲା, ତାଙ୍କର ସନ୍ତାନ ଜାତ ହେଲା। ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ତାଙ୍କର, ଏଇଟା ଆମର OTET ଏକ୍ଜାମ୍ର କ୍ୱେଶ୍ଚିନ୍। କ'ଣ ହେବ ଆନ୍ସର୍? ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ପୁରୁଷବାଚକ ନା ନିର୍ଦ୍ଦେଶାତ୍ମକ? ଦେଖ, ତାଙ୍କର ସନ୍ତାନ ଜାତ ହେଲା। ଦେଖ, ଏଠାରେ ମୁଁ କହିପାରିଥାନ୍ତି, ତାଙ୍କର ଜାଗାରେ ମୁଁ କ'ଣ କହିପାରିଥାନ୍ତି? ରାମ ଓ ସୀତାଙ୍କର ସନ୍ତାନ ଜାତ ହେଲା, ଏଇଟା କହିପାରିଥାନ୍ତି ନା ନାହିଁ? ମାନେ ୟା ବଦଳରେ ବସିଛି, ହଁ ନା ନାହିଁ? ୟା ବଦଳରେ ବସିଛି, ବ୍ୟକ୍ତିବାଚକ ବିଶେଷ୍ୟ ବଦଳରେ ବସିଛି। ତେଣୁ ଏଇଟା ଆମର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, 14 ନମ୍ବର କ୍ୱେଶ୍ଚିନ୍ ହେଲା, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ, ନିଜର, ନିଜେ, ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାର ସର୍ବନାମ? ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ, ପ୍ରଶ୍ନବାଚକ ନା ଆତ୍ମବାଚକ? ଦେଖ, ମୁଁ ଏତେ ଏସବୁକୁ ଏକ୍ସପ୍ଲେନ୍ କରୁନି। ଏଇଟା ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍, ହଁ ନା ନାହିଁ? ନିଜେ ନିଜକୁ, ଆପେ ଆପଣକୁ, ସ୍ୱୟଂ ହେଲା, ଏସବୁ ହେଲା କ'ଣ? ଆତ୍ମବାଚକ ସର୍ବନାମ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ହେଲା, ସର୍ବେ ଚଳିବେ କାଳ ବଳେ, ଏହି ବାକ୍ୟରେ ସର୍ବନାମ ପଦଟି କେଉଁଟା? ସର୍ବନାମ ପଦ କେଉଁଟା ହେବ? ସର୍ବେ ହେବ। ଟିକିଏ ଆଗରୁ ପଢ଼େଇଲି, ଆମର କ୍ଲାସ୍ ଆରମ୍ଭରେ କ'ଣ ପଢ଼େଇଲି? ନିର୍ଣ୍ଣାୟକ ସର୍ବନାମ ଆମର କ'ଣ? ସର୍ବେ, ସମସ୍ତେ, ଉଭୟେ, ସଭିଏଁ ହେଲା। ତେଣୁ ଏଇଟା ଆମର ସର୍ବେ ହେଇଯିବ ଆମର କ'ଣ? ସର୍ବନାମ ପଦ। ଏଇଟା କି ପ୍ରକାର ସର୍ବନାମ? ନିର୍ଣ୍ଣାୟକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ। ତେଣୁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, 16 ନମ୍ବର କ୍ୱେଶ୍ଚିନ୍ ହେଲା, ସେହି ଗୁରୁ ନମସ୍ୟ, ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ସେହି, ଏଇଟା ହେଉଛି ପୋଲିସ ଏଏସ୍ଆଇ 2022ର କ୍ୱେଶ୍ଚିନ୍। ସେହି କେଉଁ ପ୍ରକାର ସର୍ବନାମ ହେବ? ଦେଖ, ସେହି ପଦଟି କାହାକୁ ନିର୍ଦ୍ଦେଶ କରୁଛି? ଗୁରୁଙ୍କୁ, ହଁ ନା ନାହିଁ? ଗୁରୁ ଗୋଟେ କି ପ୍ରକାର ପଦ? ବିଶେଷ୍ୟ ପଦ। କି ପ୍ରକାର ବିଶେଷ୍ୟ? ଜାତିବାଚକ ବିଶେଷ୍ୟ, ହଁ ନା ନାହିଁ? ଜାତିବାଚକ ବିଶେଷ। ସେହି ଗୁରୁ ନମସ୍ୟ ମାନେ ସେହି ପଦଟି ବିଶେଷ ପଦକୁ ନିର୍ଦ୍ଦେଶ କରିକି କହୁଛି। ତେଣୁ ଏଇଟା ଆମର କ'ଣ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, 17 ନମ୍ବର କ୍ୱେଶ୍ଚିନ୍ ହେଲା, ଏଇଟି ରାମଚରିତ ମାନସ ବହି, ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଏଇଟି, ଏଇଟି ରାମଚରିତ ମାନସ ବହି। ରାମଚରିତ ମାନସ ବହି ଏଇଟା କ'ଣ? ଏଇଟା ହେଉଛି ଆମର ବିଶେଷ୍ୟ ପଦ, ହଁ ନା ନାହିଁ? ଯେଉଁମାନେ ବିଶେଷ୍ୟ କ୍ଲାସ୍ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିଦେବ। ହେଲା, ରାମଚରିତ ମାନସ କି ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ ବିଶେଷ୍ୟ, ହଁ ନା ନାହିଁ? ଗୋଟେ ନିର୍ଦ୍ଦିଷ୍ଟ ଗ୍ରନ୍ଥକୁ ବୁଝାଉଛି, ତେଣୁ ଏଇଟା ହେଇଯିବ ଆମର ବ୍ୟକ୍ତିବାଚକ ବିଶେଷ୍ୟ। ଏଇଟି ପଦଟି ରାମଚରିତ ମାନସ ବହି ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଛି। ତେଣୁ ଏଇଟି ଆମର କ'ଣ, କି ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, 18 ନମ୍ବର କ୍ୱେଶ୍ଚିନ୍ ହେଲା, ସବୁଟି ମିଛ ହରି ନାମଟି ସତ, ଏହି ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର? ସବୁଟି, କ୍ଲାସ୍ ଆରମ୍ଭରେ ମୁଁ କହିଲି, ସବୁଟି କ'ଣ? ନିର୍ଣ୍ଣାୟକ ସର୍ବନାମ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମର 19 ନମ୍ବର କ୍ୱେଶ୍ଚିନ୍ ହେଲା, ଯେଉଁ ପଦ ଅନ୍ୟ ଏକ ପଦ, ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କେଉଁ ପଦ କୁହାଯାଏ? କେଉଁ ପଦ କୁହାଯାଏ? ଗୋଟିଏ ପଦ ବଦଳରେ କିମ୍ବା ଏକାଧିକ ପଦ ବଦଳରେ କିମ୍ବା ବାକ୍ୟ ପରିବର୍ତ୍ତେ କିମ୍ବା ବାକ୍ୟାର୍ଥ ପରିବର୍ତ୍ତେ କିମ୍ବା ବିଶେଷ୍ୟ ପରିବର୍ତ୍ତେ କିମ୍ବା ବିଶେଷଣ ପରିବର୍ତ୍ତେ, ଏସବୁ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରିବା, ଆମେ ତାକୁ କ'ଣ କହିବା? ସର୍ବନାମ ପଦ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍ ହେଲା, ଓଡ଼ିଆ ଭାଷାର ପ୍ରଥମ ଏବଂ ଦ୍ୱିତୀୟ ପୁରୁଷ ସର୍ବନାମ ପଦର ଏକ ବଚନର ଦ୍ୱିତୀୟ ବିଭକ୍ତିରେ କେଉଁ ପ୍ରତ୍ୟୟ ହୁଏ? କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମ ଏବଂ ଦ୍ୱିତୀୟ ପୁରୁଷ ସର୍ବନାମର ଏକ ବଚନର ଦ୍ୱିତୀୟ ବିଭକ୍ତିରେ କେଉଁ ପ୍ରତ୍ୟୟ ଲାଗେ? ଦେଖ, ମୁଁ ପ୍ରଥମ ପୁରୁଷ ସର୍ବନାମ, ହଁ ନା ନାହିଁ? ଦ୍ୱିତୀୟ ପୁରୁଷ ସର୍ବନାମ କିଏ? ତୁ ବା ତୁମେ। କୋଶ୍ଚିନ୍ କ'ଣ କହୁଛି? ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷର ଏକ ବଚନ ଦ୍ୱିତୀୟ ବିଭକ୍ତି। ମୁଁର ଦ୍ୱିତୀୟ ବିଭକ୍ତି କ'ଣ ହେବ? ମୋତେ ହେବ, ଆମକୁ ହେବ ନାହିଁ, କାହିଁକିନା ସେଟା ହେଉଛି ବହୁବଚନ। ସେମିତି ତୁର କ'ଣ ହେବ? ତୋତେ ହେବ, ନହେଲେ ତୁମକୁ ହେବ। ଦ୍ୱିତୀୟ ବିଭକ୍ତି ଏକ ବଚନ, ବହୁବଚନ ତୁମମାନଙ୍କୁ ତ ହେବନି, ସେଟା ବହୁବଚନ ହେଇଯିବ। ତାହେଲେ ଦେଖ, ପୂର୍ବରୁ ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କଲେ, ଏଇଠି ମୋ ଆଉ ତୋକୁ କ'ଣ କହୁଥିଲେ? ତିର୍ଯକ ଆକୃତି କହୁଥିଲେ ନା, ହଁ ନା ନାଇଁ? ତିର୍ଯକ ଆକୃତି। ତାହେଲେ ଏଇଠି ଦେଖ, ଏଇଠି କ'ଣ ଲାଗିଛି? ତେ। ଏଇଠି କ'ଣ ଲାଗିଛି? ତେ। ଏଇଟା କ'ଣ ପ୍ରତ୍ୟୟ ହେଲା? ତାହେଲେ ଏଇଠି କି ପ୍ରତ୍ୟୟ ଲାଗିଛି? ତେ ପ୍ରତ୍ୟୟ ଲାଗିଛି। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ହେଲା। ନେକ୍ସଟ 21 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଏପରି ଲୋକ କେହି ନାହିଁ ଯେ ଗୋପବନ୍ଧୁଙ୍କର ନାମ ଓଡ଼ିଶାରେ ଶୁଣି ନାହିଁ। ଯେ କି ପ୍ରକାର ସର୍ବନାମ? ଯେ। ଦେଖ, ଏପରି ଲୋକ କେହି ନାହିଁ ଯେ, ଯେ ଏଠାରେ କାହାକୁ ଡିନୋଟ୍ କରୁଛି? ଏପରି ଲୋକ ଅର୍ଥାତ୍ ଲୋକକୁ ଡିନୋଟ୍ କରୁଛି, ହଁ ନା ନାଇଁ? ଯେ ଗୋପବନ୍ଧୁଙ୍କର ନାମ ଓଡ଼ିଶାରେ ଶୁଣି ନାହିଁ। ହେଲା, ତାମାନେ ଏହି ଯେ ସର୍ବନାମ ପଦଟି କାହା ବଦଳରେ ବ୍ୟବହାର ହେଇଛି? ଲୋକ ବଦଳରେ ବ୍ୟବହାର ହେଇଛି, ହଁ ନା ନାଇଁ? ବୁଝିପାରିଲ? ପୁଣି ଦେଖ, ଏପରି ଲୋକ କେହି ନାହିଁ ଗୋପବନ୍ଧୁଙ୍କର ନାମ ଓଡ଼ିଶାରେ ଶୁଣି ନାହିଁ। ଏଇଟା ଗୋଟେ ବାକ୍ୟ ଏବଂ ଏଇଟା ଗୋଟେ ବାକ୍ୟ, ହଁ ନା ନାଇଁ? ଏଇଟା ବାକ୍ୟର ଗୋଟେ ଅଂଶ ବା ଏଇଟା ଖଣ୍ଡ ବାକ୍ୟ ମଧ୍ୟ କହିପାରିବା। ହେଲା, ଏଇ ଦୁଇଟା ବାକ୍ୟକୁ ଯୋଡ଼ୁଛି କିଏ? ଯେ, ହଁ ନା ନାଇଁ? ଏପରି ଲୋକ କେହି ନାହିଁ ଯେ ଗୋପବନ୍ଧୁଙ୍କର ନାମ ଓଡ଼ିଶାରେ ଶୁଣି ନାହିଁ। ଏହି ଯେ ପଦଟି ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେଇଛି ଏବଂ ଏହି ଦୁଇଟା ବାକ୍ୟକୁ କ'ଣ କରୁଛି? ଯୋଡ଼ୁଛି। ଏହି ପ୍ରକାର ସର୍ବନାମକୁ ଆମେ କ'ଣ କହୁ? ସମୁଚ୍ଚୟୀ ସର୍ବନାମ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ସମୁଚ୍ଚୟୀ ସର୍ବନାମ ଆମେ କାହାକୁ କହିବା ନା, ଯେଉଁ ସର୍ବନାମ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇ କ'ଣ ହେଇଥିବ ନା ଦୁଇଟି ବାକ୍ୟକୁ ଯୋଡ଼ୁଥିବ, ଦୁଇଟି ବାକ୍ୟକୁ ସଂଯୋଗ କରୁଥିବ। ହେଲା, ତାକୁ ଆମେ ସମୁଚ୍ଚୟୀ ସର୍ବନାମ କହିବା। ତେଣୁ ଅପସନ୍ ସି ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ 22 ନମ୍ବର କୋଶ୍ଚିନ୍ ହେଲା, ତାହା କି ପ୍ରକାର ସର୍ବନାମ? ସମ୍ମାନ ସୂଚକ, ନିର୍ଦ୍ଦେଶାତ୍ମକ, ସମୂହ ସୂଚକ, ନିକଟ ନିର୍ଦ୍ଦେଶକ ସର୍ବନାମ। କ'ଣ ହେବ? ଦେଖ, ତାହା, ତାହା ମୁଁ କହିପାରିବି, ତାହା ମୋର ବା ତାହା ମୋ ଘର। ହେଲା, ତାହା ମୋ ଘର ମାନେ କ'ଣ ନିର୍ଦ୍ଦେଶ କରୁଛି? କାହାକୁ ନିର୍ଦ୍ଦେଶ କରୁଛି? ଘରକୁ ନିର୍ଦ୍ଦେଶ କରୁଛି। ଘର କ'ଣ? ବିଶେଷ୍ୟ ପଦ, ହଁ ନା ନାଇଁ? ଯେଉଁ ସର୍ବନାମ ପଦ ବିଶେଷ୍ୟକୁ କିମ୍ବା ବିଶେଷଣକୁ କିମ୍ବା ଗୋଟେ ବାକ୍ୟକୁ କିମ୍ବା ବାକ୍ୟର ଅର୍ଥକୁ ନିର୍ଦ୍ଦେଶ କରିକି କହୁଥିବ, ତାକୁ ଆମେ କ'ଣ କହୁ? ନିର୍ଦ୍ଦେଶାତ୍ମକ ସର୍ବନାମ। ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ଯାହା ତାହା ଥାନ୍ତା, ଯାହା ତାହା ଏମିତି ଯଦି ପେୟାର ହେଇକି ଥାନ୍ତା, ତାହେଲେ ଆମେ ସେଟାକୁ କହିଥାନ୍ତେ କ'ଣ? ଆପେକ୍ଷିକ ସର୍ବନାମ। କିନ୍ତୁ ଏଠାରେ କେବଳ ତାହା କୁହାଯାଉଛି। ତାହାଟାକୁ ଆମେ ବାକ୍ୟରେ ବ୍ୟବହାର କରିପାରୁଛୁ, ହଁ ନା ନାଇଁ? ସିଙ୍ଗିଲ୍ ଭାବରେ ବ୍ୟବହାର କରିପାରୁଛୁ। ଯାହା ବଦଳରେ ମଧ୍ୟ ତାହାଟାକୁ ଆମେ ବ୍ୟବହାର କରିପାରୁଛୁ। ତେଣୁ କେବଳ ଯଦି ତାହା ପଚାରିଲା, ଏଇଟା ହେଇଯିବ ଆମର କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ଯଦି ବାକ୍ୟରେ ଯାହା ତାହା ଅଛି ଆଉ ସେତେବେଳେ ଯଦି ତାହା ପଚାରିଲା, ସେଇଟା ଆପେକ୍ଷିକ ସର୍ବନାମ ହେବ। ବୁଝିପାରିଲ? ଯୋଡ଼ା ହିସାବରେ ଅଛି ମାନେ ଆପେକ୍ଷିକ ସର୍ବନାମ, ଯଦି ଏକଲା ଅଛି ସେଇଟା ହେଇଯିବ କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ, ଏଇଟା ଆମର ପୋଲିସ ଏସ୍ଆଇ 2022ର କୋଶ୍ଚିନ୍। ଏଇ ହେଉଛି ସେହି ଝିଅ ଡେସ୍ ବାପା ଜଣେ ବୈଜ୍ଞାନିକ ଅଟନ୍ତି। ଯାହାର, କାହାର, କିଏ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ହେବ? ଦେଖ, କାହାର ଆଉ କିଏ ତ ହେବ ନାହିଁ, କାହିଁକି ନା ଏଇଟା ହେଉଛି ପ୍ରଶ୍ନବାଚକ ସର୍ବନାମ। ନା ନା, ଏଇଟା ହେଉଛି ପ୍ରଶ୍ନବାଚକ ସର୍ବନାମ, କିନ୍ତୁ ଏଇଠି ତ ପ୍ରଶ୍ନସୂଚକ ଚିହ୍ନ ନାହିଁ, ତାମାନେ ଆମର ଏ ହେଇଯିବ। ଇଏ ହେଉଛି ସେହି ଝିଅ ଯାହାର ବାପା ଜଣେ ବୈଜ୍ଞାନିକ ଅଟନ୍ତି। ହଁ ନା ନାଇଁ? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। 24 ନମ୍ବର, ଯାହାକୁ କି ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ ନା ଆପେକ୍ଷିକ ସର୍ବନାମ ନା ନିର୍ଣ୍ଣାୟକ ସର୍ବନାମ ନା ପ୍ରଶ୍ନବାଚକ ସର୍ବନାମ? କି ପ୍ରକାର ସର୍ବନାମ ହେବ? ଦେଖ, ମୁଁ କ'ଣ କହୁଛି, ଯାହାକୁ ତୁମେ ଖୋଜୁଛ ଖୋଜୁଛ ସେ ଏଠାରେ ନାହିଁ। ଯାହାକୁ ତୁମେ ଖୋଜୁଛ ସେ ଏଠାରେ ନାହିଁ। ଏଇଠି ଦେଖ, ଯାହାକୁ ଏବଂ ସେ ଯୋଡ଼ା ଭାବରେ ୟୁଜ୍ ହେଇଛନ୍ତି ଏବଂ ପରସ୍ପରକୁ ଅପେକ୍ଷା କରିଛନ୍ତି। ଯାହାକୁ ତୁମେ ଖୋଜୁଛ ସେ ଏଠାରେ ନାହିଁ। ହଁ ନା ନାଇଁ? ଯୋଡ଼ା ଭାବରେ ୟୁଜ୍ ହେଇଛନ୍ତି ଏବଂ ପରସ୍ପରକୁ ଅପେକ୍ଷା କରିଛନ୍ତି, ତେଣୁ ଏଇଟା ହେଇଯିବ ଆମର କ'ଣ? ଆପେକ୍ଷିକ ସର୍ବନାମ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଏ ଯେଉଁ ଯାହାକୁ ପଦକୁ ମୁଁ ଏକଲା ଗୋଟେ ସେଣ୍ଟେନ୍ସରେ ବ୍ୟବହାର କରିପାରିବିନି। ହଁ ନା ନାଇଁ? ଯଦି ବ୍ୟବହାର କରିପାରିଥାନ୍ତି, ତାହେଲେ ମୁଁ ସେଇଟାକୁ ନିର୍ଦ୍ଦେଶାତ୍ମକ ସର୍ବନାମ ବି କହିପାରିଥାନ୍ତି, କିନ୍ତୁ ଯାହାକୁ ଆମର ନିର୍ଦ୍ଦେଶାତ୍ମକ ସର୍ବନାମ ହେବ ନାହିଁ, କାହିଁକି ନା ଯାହାକୁ ପଦକୁ ଆମେ ଗୋଟେ ସିଙ୍ଗିଲ୍ ସେଣ୍ଟେନ୍ସରେ ଆମେ ଏକଲା ୟୁଜ୍ କରିପାରିବା ନାହିଁ। ହେଲା, ତା ସହିତ ଆମକୁ ସେ ପଦଟି ୟୁଜ୍ କରିବାକୁ ହିଁ ପଡ଼ିବ। ତେଣୁ ଯାହାକୁ ହେଇଯିବ ଆମର କ'ଣ? ଆପେକ୍ଷିକ ସର୍ବନାମ। 25 ନମ୍ବର କ୍ୱେଶ୍ଚିନ୍, ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ। ଏହି ବାକ୍ୟରେ ସେପରି ଶବ୍ଦଟି କି ପ୍ରକାରର? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ଏଇଟା ତ ବହୁତ ସହଜ କ୍ୱେଶ୍ଚିନ୍ ହେଇଗଲା। ସେପରି ଆମର କ'ଣ ହେବ? ସର୍ବନାମ ପଦ ହେବ। ହଁ ନା ନାଇଁ? ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ। ଏଇ ସେପରି ସର୍ବନାମ ପଦଟି କାହା ବଦଳରେ ବସିଛି? ଧୂର୍ତ୍ତ। ହଁ ନା ନାଇଁ? ଧୂର୍ତ୍ତଟା କି କି ପ୍ରକାର ପଦ? ବିଶେଷଣ ପଦ। ହଁ ନା ନାଇଁ? ନରେଶ ଧୂର୍ତ୍ତ, ଅର୍ଥାତ୍ ଧୂର୍ତ୍ତ ହେଉଛି ଆମର ବିଶେଷଣ ପଦ। ସେପରି ଶବ୍ଦଟି, ସେପରି ପଦଟି, ସର୍ବନାମଟି କାହା ବଦଳରେ ବ୍ୟବହାର ହେଇଛି? ଧୂର୍ତ୍ତ ବଦଳରେ ବ୍ୟବହାର ହେଇଛି। ସୁରେଶ ଧୂର୍ତ୍ତ ନୁହେଁ ନ ଲେଖା ହେଇକି ସେପରି ନୁହେଁ ଆମେ ଦେଖିଛୁ। ହଁ ନା ନାଇଁ? ତେଣୁ ଏଇଟା ଆମର କ'ଣ ହେବ? ସେପରି ସର୍ବନାମଟି ଧୂର୍ତ୍ତ ପଦକୁ ନିର୍ଦ୍ଦେଶ କରିକି କହୁଛି। ହଁ ନା ନାଇଁ? ତେଣୁ ଏଇଟା ଆମର କି ପ୍ରକାର ସର୍ବନାମ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ ହେଲା। ନେକ୍ସଟ, 26 ନମ୍ବର କ୍ୱେଶ୍ଚିନ୍ ହେଲା, ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମର ନାମ କ'ଣ? ବ୍ୟକ୍ତିବାଚକ, ସମୁଚ୍ଚୟ, ପ୍ରଶ୍ନବାଚକ, ସମ୍ବନ୍ଧବାଚକ। ଟିକିଏ ଆଗରୁ ଆମେ କରିକି ଆସିଲୁ। ଦୁଇଟି ବାକ୍ୟକୁ ଯୋଗ କରୁଥିବ ଏବଂ ବିଶେଷ୍ୟ ପଦ ବଦଳରେ ବ୍ୟବହାର ହେଇଥିବ, ତାକୁ ଆମେ କ'ଣ କହିବା? ସମୁଚ୍ଚୟୀ ବା ସମୁଚ୍ଚୟବୋଧକ ସର୍ବନାମ। ହେଲା, ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ଯେଉଁ ସର୍ବନାମ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କି ସର୍ବନାମ କୁହାଯାଏ? ବ୍ୟକ୍ତି ବିଶେଷ ପରିବର୍ତ୍ତେ ଯେଉଁ ସର୍ବନାମ ବ୍ୟବହାର ହୁଏ ତାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଏହାର ଅନ୍ୟ ନାମ କ'ଣ? ପୁରୁଷବାଚକ ସର୍ବନାମ। ହଁ ନା ନାଇଁ? ପୁରୁଷବାଚକ ସର୍ବନାମ ହେଲା। ନେକ୍ସଟ, ସର୍ବନାମ କାହାକୁ କୁହନ୍ତି? କାହାକୁ କୁହନ୍ତି? କୌଣସି ଜାତି, ବସ୍ତୁ ନାମକୁ ବୁଝାଉଥିବା ପଦ, ବିଶେଷକୁ ବିଶେଷିତ କରୁଥିବା ପଦ, କୌଣସି ପଦ ବା ବାକ୍ୟରେ ବାକ୍ୟ ବଦଳରେ ବ୍ୟବହୃତ ପଦ, ନା କାଳ, ବଚନ, ବିଭକ୍ତିରେ ଅପରିବର୍ତ୍ତିତ ପଦ? ଦେଖ, ଆମର ସର୍ବନାମ ପଦ ଆମେ କାହାକୁ କହୁ ନା କୌଣସି ପଦ ବଦଳରେ ଯଦି ବ୍ୟବହୃତ ହୋଇଥିବ ତାକୁ ଆମେ ସର୍ବନାମ ପଦ କହିବା। ବିଶେଷ ବଦଳରେ ବ୍ୟବହାର ହେଇଥାଉ କି ବିଶେଷଣ ବଦଳରେ ବ୍ୟବହୃତ ହେଇଥାଉ କି କୌଣସି ବାକ୍ୟ ବଦଳରେ ବ୍ୟବହୃତ ହୋଇଥାଉ, ତାକୁ ଆମେ ସର୍ବନାମ ପଦ କହୁ, ହଁ ନା ନାହିଁ? ତାହେଲେ ଅପସନ୍ ଏ ଆମର କ'ଣ? କୌଣସି ଜାତି, ବସ୍ତୁ, ନାମକୁ ବୁଝାଉଥିବା ପଦକୁ କ'ଣ କୁହାଯାଏ? ବିଶେଷ୍ୟ ପଦ। ଏହାକୁ ବିଶେଷ୍ୟ କୁହାଯାଏ। ବିଶେଷ୍ୟକୁ ବିଶେଷିତ କରୁଥିବା ପଦକୁ କ'ଣ କୁହାଯାଏ? ବିଶେଷଣ ପଦ କୁହାଯାଏ। ବିଶେଷଣ ହେଲା। ଏବଂ କାଳ, ବଚନ ଓ ବିଭକ୍ତିରେ ଅପରିବର୍ତ୍ତିତ ପଦ, ମାନେ କାଳ, ବଚନ, ବିଭକ୍ତିରେ ତାର କୌଣସି ପରିବର୍ତ୍ତନ ହେବ ନାହିଁ, ସେଟା କ'ଣ? ଅବ୍ୟୟ ପଦ ହେଲା। ତେଣୁ ଏଠାରେ ଆମର ଆନ୍ସର୍ ହେଲା ଅପସନ୍ ସି। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ହେଲା, ଗୋଟିଏ ଶବ୍ଦ ଯଦି ଆମେ ଗୋଟେ ଭାଷାରେ ବାରମ୍ବାର ବ୍ୟବହାର କରିବା, ତାହେଲେ କ'ଣ ଅସୁବିଧା ହୁଏ? ଶ୍ରୁତି କଟୁ ହୁଏ, ପଢ଼ିବାକୁ ଭଲ ଲାଗେ ନାହିଁ, କହିବାରେ ଅଯଥା ସମୟ, ଲେଖିବାରେ ଅଯଥା ସ୍ଥାନ ନଷ୍ଟ ହୁଏ, ନା ସବୁଗୁଡ଼ିକ? କେଉଁଟା ହେବ ଆମର ଆନ୍ସର୍? ମୁଁ ତୁମମାନଙ୍କୁ କନସେପ୍ଟ କ୍ଲାସ୍ରେ ପଢ଼େଇଥିଲି। ଗୋଟେ ଶବ୍ଦ ଯଦି ଆମେ ବାରମ୍ବାର ବ୍ୟବହାର କରିବା, ପ୍ରସନ୍ନ, ପ୍ରସନ୍ନ ଆମେ ଅନୁଚ୍ଛେଦରେ ବାରମ୍ବାର ବ୍ୟବହାର କରୁଥିଲେ, ଯାହାଫଳରେ ଶ୍ରୁତି କଟୁ ହେଉଥିଲା, ହଁ ନା ନାହିଁ? ପଢ଼ିବାକୁ ମଧ୍ୟ ଭଲ ଲାଗୁନଥିଲା, ହଁ ନା ନାହିଁ? ତାପରେ କ'ଣ ହେଉଥିଲା ନା କହିବାରେ ମଧ୍ୟ ଅଯଥା ସମୟ ନଷ୍ଟ ହେଉଥିଲା ଏବଂ ଲେଖିବାରେ ମଧ୍ୟ ଅଯଥା ସ୍ଥାନ ନଷ୍ଟ ହେଉଥିଲା। ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍, ସବୁଗୁଡ଼ିକ। ସେହି ପ୍ରକାର ଅସୁବିଧାକୁ କିପରି ଦୂର କରାଯାଇପାରେ? ସେହି ପ୍ରକାର ଅସୁବିଧା ତାମାନେ 29 ନମ୍ବର କଥା କହୁଛି। ବିଶେଷଣର ବ୍ୟବହାର ଦ୍ୱାରା, ବିଶେଷ୍ୟର ବ୍ୟବହାର ଦ୍ୱାରା, କ୍ରିୟାର ବ୍ୟବହାର ଦ୍ୱାରା, ନା ସର୍ବନାମର ବ୍ୟବହାର ଦ୍ୱାରା? ସର୍ବନାମର ବ୍ୟବହାର ଦ୍ୱାରା, ହଁ ନା ନାହିଁ? ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ବ୍ୟକ୍ତିବାଚକ ସର୍ବନାମର ଅନ୍ୟ ନାମ କ'ଣ? ଟିକେ ଆଗରୁ ତୁମକୁ କହିଲି କ'ଣ? ପୁରୁଷବାଚକ ସର୍ବନାମ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଭିନ୍ନ? କେଉଁ ସର୍ବନାମଟି ଭିନ୍ନ? ମୋତେ, ମୋର, ତୋତେ, ଆମର, ଏଇ ସବୁ ହେଲେ ଆମର କ'ଣ? ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ, ହଁ ନା ନାହିଁ? ଏସବୁ ହେଲେ ଆମର ବ୍ୟକ୍ତିବାଚକ ସର୍ବନାମ। ତାହେଲେ ଆମର ଭିନ୍ନ କେଉଁଟା ହେବ? ମୋତେ, ମୋର, ତୋତେ, ଆମର। ଦେଖ, ଏଇ ତିନିଟା ଦେଖ, ମୋତେ, ମୋର ଆଉ ଆମର, ଏସବୁ କ'ଣ? ପ୍ରଥମ ପୁରୁଷ ସର୍ବନାମ। ପ୍ରଥମ ପୁରୁଷ ସର୍ବନାମ। ଆଉ ରହିଲା ତୋତେ, ଏଇଟା କ'ଣ? ଦ୍ୱିତୀୟ ପୁରୁଷ ସର୍ବନାମ। ଦ୍ୱିତୀୟ। ତେଣୁ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ତୋତେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଭିନ୍ନ? କିଏ, ଯିଏ, କେଉଁଠି, କ'ଣ? ଆରେ, ଏଇଟା ତ ବହୁତ ସହଜ। କିଏ, କେଉଁଠି, କ'ଣ, ଏଇଟା କି ପ୍ରକାର ସର୍ବନାମ? ଇଏ ହେଉଛି ଆମର ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ। ଆଉ ଯିଏ, ଯିଏ କେଉଁ ପ୍ରକାର ସର୍ବନାମ? ସମୁଚ୍ଚୟୀ ସର୍ବନାମ। ସମୁଚ୍ଚୟୀ ସର୍ବନାମ। ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? Option B. 36 number question ହେଲା, ସେ ଡେସ୍ ଅଟଇ, ମୁଁ ଅଧୀଶ୍ୱର। ଏଇଟା ଆମର ଓ ଡବଲ୍ ଏସ୍ ସି ଜୁନିୟର executive ଆସିଷ୍ଟାଣ୍ଟରେ ଆସିଥିବା କ୍ୱେଶ୍ଚିନ୍। ଅପସନ୍ ଏ ହେଲା ମୋହର, ଅପସନ୍ ବି ହେଲା ଆମର, ଅପସନ୍ ସି ହେଲା ସବୁର, ଅପସନ୍ ଡି ହେଲା କାହାର। କେଉଁଟା ହେବ? କେଉଁଟା ହେବ? ଦେଖ, ଏହି ବାକ୍ୟର ଅର୍ଥ କ'ଣ କହିଲ? ସେ ଡେସ୍ ଅଟଇ, ମୁଁ ଅଧୀଶ୍ୱର। ଏଠି ଆନ୍ସର୍ ଆମର ହେଇଯିବ ଅପସନ୍ ସି, ସବୁର। ସେ ସବୁର ଅଟଇ, ମୁଁ ଅଧୀଶ୍ୱର। ଏହି ବାକ୍ୟର ମାନେ ହେଲା ସେହି ସମସ୍ତଙ୍କ ଉପରେ ମୋର ଅଧିକାର ଅଛି। ସେ ସବୁର ଅଟଇ, ମୁଁ ଅଧୀଶ୍ୱର, ତାମାନେ ହେଉଛି ସେହି ସମସ୍ତଙ୍କ ଉପରେ ମୋର ଅଧିକାର ଅଛି। 35 ନମ୍ବର କ୍ୱେଶ୍ଚିନ୍ ହେଲା, ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ କ'ଣ? ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ, କେଉଁଟା ହେବ? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ସବୁଗୁଡ଼ିକ, ହଁ ନା ନାହିଁ? ପୁରୁଷବାଚକ ସର୍ବନାମକୁ ବ୍ୟକ୍ତିବାଚକ ସର୍ବନାମ ମଧ୍ୟ କୁହାଯାଏ ଏବଂ ପୁରୁଷବାଚକ ସର୍ବନାମ ଆମର ତିନି ପ୍ରକାରର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। 36 ନମ୍ବର କ୍ୱେଶ୍ଚିନ୍ ହେଲା, ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଆରୋପକ ସର୍ବନାମ କ'ଣ ପିଲାମାନେ? ଆତ୍ମବାଚକ ସର୍ବନାମକୁ ହିଁ ଆରୋପକ ସର୍ବନାମ କୁହନ୍ତି। ହେଲା, ଏହାର ଆଉ ଗୋଟେ ନାଁ ମଧ୍ୟ ଅଛି, କ'ଣ ନା ଗୁରୁତ୍ୱ ଆରୋପ, ଗୁରୁତ୍ୱ ଆରୋପ ସର୍ବନାମ। ହେଲା, ତାହେଲେ ଆମର କିଏ, କ'ଣ, କାହାକୁ ଶବ୍ଦର ବ୍ୟବହାର ଦ୍ୱାରା ଏଇଟା କ'ଣ? ଏଇଟା ତ ପ୍ରଶ୍ନବାଚକ ସର୍ବନାମ ନା? ଏଇଟା ହେଲା ଆମର ପ୍ରଶ୍ନବାଚକ ସର୍ବନାମ। ଯାହାର, ତାହାର ପ୍ରଭୃତି, ଏଇଟା କ'ଣ? ଆପେକ୍ଷିକ ସର୍ବନାମ। ତାହେଲେ ଏଇଟା ତ ହେବ ନାହିଁ ଆପେକ୍ଷିକ ସର୍ବନାମ। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍, ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ହଁ ନା ନାହିଁ? ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍ ହେଲା, ସେ କାନ୍ଦିଲେ କିନ୍ତୁ ଡେସ୍ ତାଙ୍କୁ ଶୁଣିଲେ ନାହିଁ। ଏଟା ପୋଲିସ ଏସ୍ଆଇରେ ପଚରାଯାଇଛି 2022। କେହି, ଯେ କେହି, କେହି କେହି, ଏଥିମଧ୍ୟରୁ କୌଣସି ନୁହେଁ। ସେ କାନ୍ଦିଲେ କିନ୍ତୁ କେହି କେହି ତାଙ୍କୁ ଶୁଣିଲେ ନାହିଁ, ସେମିତି ତ ହେବ ନାହିଁ, ହଁ ନା ନାହିଁ? ସେ କାନ୍ଦିଲେ କିନ୍ତୁ ଯେ କେହି ତାଙ୍କୁ ଶୁଣିଲେ ନାହିଁ, ଏଇଟା ବି ହେବ ନାହିଁ। ସେ କାନ୍ଦିଲେ କିନ୍ତୁ କେହି ତାଙ୍କୁ ଶୁଣିଲେ ନାହିଁ, ଏଇଟା ହେବ, ହଁ ନା ନାହିଁ? କେହି ତାଙ୍କୁ ଶୁଣିଲେ ନାହିଁ, ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ହେଲା, ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରଧାନ ଶିକ୍ଷକ ନିଜେ କ୍ଲାସ୍କୁ ଗଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ଏହି ବାକ୍ୟରେ ସର୍ବନାମ କେଉଁଟା? ନିଜେ, ହଁ ନା ନାହିଁ? ନିଜେ କେଉଁ ପ୍ରକାର ସର୍ବନାମ? ଆତ୍ମବାଚକ ସର୍ବନାମ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଆତ୍ମବାଚକ ସର୍ବନାମକୁ ଗୁରୁତ୍ୱ ଆରୋପକ ସର୍ବନାମ ମଧ୍ୟ କୁହନ୍ତି, ହଁ ନା ନାହିଁ? ଗୁରୁତ୍ୱ ଆରୋପକ, ଗୁରୁତ୍ୱ ଆରୋପ, ଗୁରୁତ୍ୱ ଆରୋପକ ନୁହେଁ, ଗୁରୁତ୍ୱ ଆରୋପ ସର୍ବନାମ ମଧ୍ୟ କୁହନ୍ତି ବା ଆରୋପକ ସର୍ବନାମ ମଧ୍ୟ କୁହନ୍ତି। କ'ଣ ପାଇଁ କୁହନ୍ତି ଦେଖ, ଏଇ କ୍ୱେଶ୍ଚିନ୍ରେ ଆମେ ବୁଝିବା। ପ୍ରଧାନ ଶିକ୍ଷକ ନିଜେ କ୍ଲାସ୍କୁ ଗଲେ, ଅର୍ଥାତ୍ ଯଦି ଆମେ ଏମିତି ବି ଦେଖିପାରିଥାନ୍ତେ, ପ୍ରଧାନ ଶିକ୍ଷକ କ୍ଲାସ୍କୁ ଗଲେ, ହଁ ନା ନାହିଁ? ଏଇଟା ବି ସେମ୍ ମିନିଂ ଦେଉଛି, ହଁ ନା ନାହିଁ? ପ୍ରଧାନ ଶିକ୍ଷକ କ୍ଲାସ୍କୁ ଗଲେ, ଏହି ବାକ୍ୟର ମିନିଂ ଯାହା, ପ୍ରଧାନ ଶିକ୍ଷକ ନିଜେ କ୍ଲାସ୍କୁ ଗଲେ, ଏହି ବାକ୍ୟର ମିନିଂ ମଧ୍ୟ ସେଇଆ, କିନ୍ତୁ ଡିଫରେନ୍ସ ଏଇଆ ଯେ ନିଜେ, ଏ ଯେଉଁ ନିଜେ ସର୍ବନାମ ପଦଟି ବ୍ୟବହାର ଦ୍ୱାରା ହେଲା, ପ୍ରଧାନ ଶିକ୍ଷକ ନିଜେ କ୍ଲାସ୍କୁ ଗଲେ, ତାମାନେ ଏଠାରେ ପ୍ରଧାନ ଶିକ୍ଷକଙ୍କ ଉପରେ ଗୁରୁତ୍ୱ ଆରୋପ କରି କୁହାଯାଉଛି ପ୍ରଧାନ ଶିକ୍ଷକ ନିଜେ କ୍ଲାସ୍କୁ ଗଲେ। ଯେମିତି କହିବି I open the door, ହେଲା, ଇଂଲିଶରେ ଦେଖ I open the door. ପୁଣି ମୁଁ କ'ଣ କହିଲି? I myself open the door. ହେଲା, ମାଇସେଲ୍ଫ ବ୍ୟବହାର ଦ୍ୱାରା କ'ଣ ହେଉଛି ନା ମୁଁ ଜୋର ଦେଇକି କହୁଛି ମୁଁ ନିଜେ ଖୋଲିଲି କବାଟଟି, ହଁ ନା ନାଇଁ? ତ ବୁଝିହେଲା କ'ଣ ପାଇଁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଉଛି, ଗୁରୁତ୍ୱ ଆରୋପ ସର୍ବନାମ। ତ ଆମର 38 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ? Option B. Next, ଯେତିକି ଜାଣିଛ ସେତିକି କର, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଯେତିକି, ସେତିକି, ଯାହା, ତାହା, ଯେପରି, ସେପରି, ଏସବୁ କ'ଣ? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ, ହଁ ନା ନାଇଁ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ହେଲା, ଜୋର ଜାର ମୁଲକ ତାର, ଏହି ବାକ୍ୟରେ ସର୍ବନାମ ପଦଟି କେଉଁ ଧରଣର? ଏହି ବାକ୍ୟରେ ସର୍ବନାମ ପଦ କେଉଁଟା? ଜାର, ତାର, ହଁ ନା ନାଇଁ? ଯେ, ସେ, ଯେପରି, ସେପରି, ଯାହାର, ତାହାର, ଏଇଟା କ'ଣ? ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ ହେଲା, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ବ୍ୟକ୍ତିବାଚକ, ନିର୍ଦ୍ଦେଶାତ୍ମକ, ଆତ୍ମବାଚକ ନା ସମ୍ବନ୍ଧବାଚକ? ଯାହାର, ତାହାର କ'ଣ? ସମ୍ବନ୍ଧବାଚକ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ପ୍ରଥମେ ଆପେ ଆପଣାକୁ ଚିହ୍ନ ରେଖାଙ୍କିତ ସର୍ବନାମ କେଉଁ ପ୍ରକାରର? ଦେଖ, ଏଠାରେ ଅଣ୍ଡରଲାଇନ୍ କରିବା ଭୁଲି ଯାଇଛି। ଏଇଟା ହେଉଛି ଆପେ ଆପଣାକୁ, ଏଇଟା ହେଉଛି ଆମର ସର୍ବନାମ। ହେଲା, ଏଇଟା କେଉଁ ପ୍ରକାର ସର୍ବନାମ? ଆତ୍ମବାଚକ, ପ୍ରଶ୍ନବାଚକ, ସମ୍ବନ୍ଧବାଚକ ନା ନିର୍ଣ୍ଣାୟକ? କେଉଁଟା ହେବ? ଆପେ, ଆପଣା, ନିଜ, ସ୍ୱୟଂ ଏସବୁ କ'ଣ? ଆତ୍ମବାଚକ ସର୍ବନାମ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଦେଖ, ଏଇଟା ଯେହେତୁ ଆପେ ଗୋଟେ ଆମର କ'ଣ ଆତ୍ମବାଚକ ସର୍ବନାମ, ଆପଣା ଗୋଟେ ଆତ୍ମବାଚକ ସର୍ବନାମ, ଇଏ କ'ଣ ପାଖରେ ପାଖରେ ଦୁଇଟା ସର୍ବନାମ ବ୍ୟବହାର ହେଇଛି। ଏପରି କେସ୍ରେ ଏହାକୁ ମଧ୍ୟ କ'ଣ କୁହାଯାଏ? ଯୁଗ୍ମ ସର୍ବନାମ। ହେଲା, ଯଦି ଦୁଇଟି ସର୍ବନାମ ପଦ ଲାଗି ଲାଗିଥିବେ, ତାହେଲେ ସେଇଟାକୁ ଆମେ ଯୁଗ୍ମ ସର୍ବନାମ ମଧ୍ୟ କହିବା। ହେଲା, ଯଦି ଅପସନ୍ରେ ଏଇଟା ଥାନ୍ତା, ତାହେଲେ ଏଇଟା ହେଇଯିବ ଆମର, ଏଇଟା ବି ହେଇପାରିବ ଆମର ଆନ୍ସର୍। ବୁଝିପାରିଲ? ନେକ୍ସଟ, ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ଗୁରୁତ୍ୱ ଆରୋପ କରେ, ଏଇଟା ତ ହେବନି। ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ ବୁଝାଏ, ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ ହେବନି। ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ହଁ ନା ନାହିଁ? ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ? ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, 44 ନମ୍ବର କ୍ୱେଶ୍ଚିନ୍ ହେଲା, ତୁଛାକୁ ଏତେ ମୁଦି ନୁହିଁ ଗଡ଼ କଚାଡ଼ୁ କେତେ, ଏହି ବାକ୍ୟରେ କେଉଁ ପ୍ରକାର ସର୍ବନାମ ବ୍ୟବହାର ହୋଇଛି? ଏତେ, କେତେ। ତୁଛାକୁ ଏତେ ମୁଦି ନୁହିଁ ଗଡ଼ କଚାଡ଼ୁ କେତେ। ଏତେ, କେତେ, ଏଇଟା କ'ଣ? ପେୟାର ହିସାବରେ ବ୍ୟବହାର ହେଇଛି, ଯୋଡ଼ା ହିସାବରେ ବ୍ୟବହାର ହେଇଛି ଏବଂ ପରସ୍ପରକୁ ଅପେକ୍ଷା କରୁଛନ୍ତି। ତେଣୁ ଏଇଟା ହେଇଯିବ ଆପେକ୍ଷିକ ସର୍ବନାମ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, ଏଠାରେ କ୍ୱେଶ୍ଚିନ୍ ମାର୍କ ଦେଇଛି, ତୁମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ନହେଲେ ଏଇଠି କ୍ୱେଶ୍ଚିନ୍ ମାର୍କର ମିନିଂ କିଛି ବି ନାହିଁ। ହେଲା, ନେକ୍ସଟ, ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କ'ଣ? କାହାକୁ, କିଏ, କ'ଣ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଏଇଟା ତ ହେବନି। ଏଇଟା କ'ଣ? ପ୍ରଶ୍ନବାଚକ ସର୍ବନାମରେ ବ୍ୟବହାର ହୁଏ। ଯାହାର, ଯାହା, ତାହା ଏସବୁ କେତେବେଳେ ଆମର? ଯାହା ତାହା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ତେଣୁ ଏଇଟା ବି ହେବ ନାହିଁ। ଅପସନ୍ ସି ହେବ, ଉଭୟ, ପ୍ରତ୍ୟେକ, ସମସ୍ତ। ହଁ ନା ନାହିଁ? ଏଇ କ୍ଲାସ୍ରେ ତୁମକୁ କ୍ଲାସ୍ ଆରମ୍ଭରେ ପଢ଼େଇଥିଲି ନିର୍ଣ୍ଣାୟକ ସର୍ବନାମ। ଉଭୟ, ପ୍ରତ୍ୟେକ, ସମସ୍ତ, ସଭିଏଁ, ସକଳ ଏସବୁ ହେଲା ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ। ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, 46 ନମ୍ବର କ୍ୱେଶ୍ଚିନ୍ ହେଲା, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ଏହି ବାକ୍ୟରେ ସର୍ବନାମ ପଦଟା କେଉଁଟା? ସମସ୍ତେ, ହଁ ନା ନାଇଁ? ସମସ୍ତେ କେଉଁ ପ୍ରକାର ସର୍ବନାମ? ନିର୍ଣ୍ଣାୟକ ସର୍ବନାମ। କ୍ଲାସ୍ ଆରମ୍ଭରେ ମୁଁ ଭଲକି ବୁଝେଇଛି। ଯଦି ବୁଝିପାରୁନ, ଆଉ ଥରେ ଭିଡ଼ିଓଟିକୁ ଦେଖ। ହେଲା, ମୁଁ ଆଉ ଥରେ ଏକ୍ସପ୍ଲେନ୍ କରୁନି ସେଇଥିପାଇଁ। ନେକ୍ସଟ, 47 ନମ୍ବର କ୍ୱେଶ୍ଚିନ୍ ହେଲା, କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାର? କଳ୍ପନା ମେଧାବିନୀ, ଗୀତା ସେପରି। ସେପରି ହେଉଛି ଆମର କ'ଣ? ସର୍ବନାମ ପଦ। କାହା ବଦଳରେ ବ୍ୟବହାର ହେଇଛି? ମେଧାବିନୀ, ହଁ ନା ନାଇଁ? ମେଧାବିନୀ କ'ଣ? କି ପ୍ରକାର ପଦ? ବିଶେଷଣ ପଦ। ହେଲା, କଳ୍ପନା ମେଧାବିନୀ, ଗୀତା ମେଧାବିନୀ ନୁହେଁ, ସେମିତି ନ ଲେଖିକି ସେ ଲେଖିଛି ଗୀତା ସେପରି ନୁହେଁ। ତାମାନେ ସେପରି କାହାକୁ ନିର୍ଦ୍ଦେଶ କରୁଛି? ମେଧାବିନୀକୁ ନିର୍ଦ୍ଦେଶ କରୁଛି, ବିଶେଷଣ ପଦକୁ ନିର୍ଦ୍ଦେଶ କରୁଛି। ତାହେଲେ ଏଇଟା କ'ଣ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ? କାହାକୁ କୁହାଯାଏ? ଅପସନ୍ ଏ ହେବ, ହଁ ନା ନାଇଁ? କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ, ଅପସନ୍ ଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? କେଉଁଟା ହେବ ପ୍ରଥମ ପୁରୁଷ ସର୍ବନାମ? ମୁଁ, ଆମେ, ମୋତେ, ନା ତୁ, ତୁମେ, ଆପଣ, ନା ସେ, ସେମାନେ? ଏଇଟା ହେଉଛି ତୃତୀୟ ପୁରୁଷ, ହଁ ନା ନାଇଁ? ଏଇଟା ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ଏଇଟା ହେଉଛି ପ୍ରଥମ ପୁରୁଷ ସର୍ବନାମ। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ଆମର ଲାଷ୍ଟ କ୍ୱଶ୍ଚିନ୍ ହେଲା, ନିଜ ଦୋଷ ନ ଦେଖି ଅନ୍ୟକୁ ଦୋଷ ଦେବା ଠିକ୍ ନୁହେଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ଆତ୍ମବାଚକ ହେବ ନା ପ୍ରଶ୍ନବାଚକ ହେବ ନା ସମ୍ବନ୍ଧବାଚକ ହେବ ନା ନିର୍ଣ୍ଣାୟକ ହେବ? କେଉଁଟା ହେବ? ଆଜିର କ୍ଲାସ୍ ଆରମ୍ଭରେ ପଢ଼େଇଲି କ'ଣ? ନିର୍ଣ୍ଣାୟକ ସର୍ବନାମ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ଆଜିର କ୍ଲାସ୍ ତୁମ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ପାଠ ଠିକ୍ ସେ ବୁଝିପାରିଥିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖା ହେବ।